पूर्ण कालीर परिचय निजर बोलिका जननी जननी जहर जना कालीर बंधन हेला कड़ा चंदन कालीर बंधन हेला कड़ा चंदन कड़ा चंदन मधुर संपर्क कपट छिड़े देलाजी ममता सुनटुरी मधुर संपर्क कपट छिड़े देलाजी ममता सुनटुरी बंधन हेला कड़ा चंदन
କେଜାଣି ଗାଡ଼ିଟା ହଠାତ୍ ବାଟରେ ଖରାପ ହେଲା। ଏଠି ମୋବାଇଲ ନେଟୱାର୍କ ପାଉନି ନା କି ଗାଡ଼ି ମଟର ଯିବା ଆସିବା କରିବା ବି ମୁଁ ଦେଖୁନି। ହେଲେ ମୁଁ କ'ଣ ଭୁଲ ରାସ୍ତାରେ ଆସି ପହଞ୍ଚି ଯାଇଛି? बोले मनुष्य यदि भूल रास्ता चली आसे राजधानी जीव कि हाँ जाइए गाड़ीटा बाटर हठात खराब हो गला। हेले किमिति जीवी मु एबे चिंता भी करि पारुनी। एई किछि बाट गले मेन रोडा पड़िबो आ से मेन रोड पाखे गोटे ग्यारेज अच्छी से कथा तो मु भल भाव जानी। हेले गाड़ीटा तो मोर स्टार्ट होनी। हेले जीवी किमिति भी चिंता भी करि पारुनी। जदि आपण कहे मु आपन साहाय्य करी मो गाड़ी ने आपन छाड़ी दे आसी। कोन कहले आपण मते साहाय्य करिवे? हो ताले आसु। किंतु आपण परिचयटा मु जानि पाइलनी। एई दुनिया रे परिचय न जाले काले भल मत मो ऊपर कोन हो मु सेही टाइम पता नहीं नहीं सितरे किछि भय करिया दरकार नहीं। मु होंती कांता प्रसाद चौधरी चौधरी कंपनी रो मालिक। ये ताले कांता प्रसाद चौधरी कोन कहले आपण कांता प्रसाद चौधरी? हां मते कोन आगु जानि सती ना कोन? अरे जानिबिनी केमिति तम भली अर्थ प्रतिमान न चिनले हम पेटटा पुरिबो केमिति? हौ मु आपन छाड़ी चलंतु। हां हां चल टिके गोटे काम थला कथा कोन कि कोडे आपण चलंतु ना। रूप विकृत हो पारे कर्म विवश हो पारे तथापि मु गोटे मनीष ना ना मु सेमिति किछि भाबिनी। अरे को माने मु उत्तर देबी प्रेम बिना सुखी ठक हो गोटे मनर ना कामना ना जली पड़ी पाउस होतबा गोटे हृदयर। देखो भाई एबे घरे ना तमे भी आसीबा। अरे हसो खाई की अरे हसीबेनी केमिति? अरे किए कहला मु तो भाई पाखु आसी बेली मु किंतु तम से तो कथा बका तू पसंद करे ना किंतु तू मोर बहुत पसंद जाय आसे नहीं। अरे मु तो घर संसार करबा चाहे संसार पुरी तमे तम गुडटा ठीक अछि तो ए चुप रह साले बकवास बंद कर कहूची पळी जा ता नहरी मैं कोन करबो तू बाहर पूछी ता नहरी कोनी करे तते दिकोड़ कर देबी बा होबो तो दूरर कथा बाहागर पे स्वप्न देखियाबू सवित्र पे भूली जबो कोन कर खाली तते मजी तू मो पर हाथ उठे देलु पळी जा ता नहले तो तंटी कोना करी मु रक्त पीजिबी। अरे तो पाखु न गले मो तंटी पाके रक्त पीबु केमती? भाई आसलु भौणी रक्षा करने को अरे पारिबु रक्षा करी बड़ कसिबु मो संगे किछि कहिनिबे खाली दी पद कथा आइछि
ଶାଳି କହୁଛି ପନିର ଟେ ଆଣି ମତେ 2 ଗର କରିଦବ। ତମେ ବାକେ ଆମ ପଛରେ ପଡ଼ିଛ। ଆରେ ତୋ ଭଉଣୀ ମତେ ବାହା ଦେଇଦେ। ନା ଅସମ୍ଭବ। ଆରେ ମୁଁ ତ 1 ଟଙ୍କା ଦଉଛି ତୋ ଭଉଣୀକୁ ମତେ ଦେଇଦେ। ନା ଟଙ୍କାର ଲୋଭ ଦେଖାଉଛୁ। ଏ ପରେଶ ରାଉତକୁ ତୁ ଟଙ୍କାର ଲୋଭ ଦେଖାଉଛୁ। ଆରେ ମୋ ଭଉଣୀ କଣ ବେଶା ମୁଁ ତାକୁ ଟଙ୍କା ଦେବି। ବାହାରେ ଏଠୁ। ଆରେ ମୁଁ ତ ଭଉଣୀ ନ ପାଇଲେ ମୁଁ ମରିଯିବି। ତମ ଭଳି ଅସାମାଜିକ ଯୁବକ ମରିଯିବା ଭଲ। ଆରେ ତମ ଭଳି ସାମାଜିକର ବଞ୍ଚି ରହି ଲାଭ କଣ? ଆରେ ମୁଁ କହୁଛି ପୁରା ପଳେଇ ଯାଉଛୁ। ଯା ମୁଁ ଖାଲି ହାତେ ଚାଲିଯିବା ପାଇଁ ଆସିନି। ଜବରଦସ୍ତି। ଜବରଦସ୍ତି ମୁଁ ଜଲ୍ଲାଦ ତମ ଉନ୍ମାଦ। ଘର ଦେଖିନି ବାପା ମା ଚିହ୍ନିନି ସବୁଥିରେ ମୁଁ ଅନ୍ଧ। ଆଉ ମୋ ସହିତ ଯେ ଟକ୍କର ଦିଏ ତାକୁ କରିଦିଏ ବଦ୍ଧ। ସେ ଦାଦାଗିରି ଆଉ କୋଉଠି ଦେଖେଇବ? ଗୋଟେ ମଣିଷ ଭଳିଆ କଂସେଇ ଆସି କହୁଛି ନା ମୁଁ ତ ଭଉଣୀ କି ବାହାବି। କାହିଁ ବାହାଇ ନ ପାରିଲେ 5 ଟଙ୍କାର ବିଷ ଆଣି ତାକୁ ବାହା କରିଦେବି। କହୁଛି ବାହାରଛୁ। ତ ଭଉଣୀ ମରିବା ପୂର୍ବରୁ ଏ ଭାଇଟା ହିଁ ମରିଯିବା ଉଚିତ। ମୁଁ ତତେ ମାରିବି। ସୁନ୍ଦରିଆ ମୁହଁରେ ତୋ ଆଖିରୁ ବହି ଆସିବ ଗରମ ଲୁହ ମୁଁ ମୋଟେ ସହିପାରିବିନି। ସହିପାରିବିନି ମୁଁ। ଆଜି ତ ଛାଡ଼ିଦେଲି ଆଉ ଭଲ ଭାବରେ ଆସିବା ସମ୍ଭବ ଦେଇଗଲି। ପୁଣି ଆସିବି। ଜଲ୍ଲାଦ କାମ ଉନ୍ମାଦ। ଘର ଦେଖିନି ବାପା ମା ଚିହ୍ନିନି ସବୁଥିରେ ମୁଁ ଅନ୍ଧ। ଆଉ ମୋ ସହିତ ଯେ ଟକ୍କର ଦିଏ ତାକୁ ମୁଁ କରିଦିଏ ବଦ୍ଧ। ସୁଧା ଆରେ କୁଆଡ଼େ ଗଲ ବାବା ଟିକେ ଶୀଘ୍ର ଆସ। ବୁଝିଲ ସୁଧା ମୁଁ ଆଜି ଏତେ ଖୁସି ଯେ ବର୍ଣ୍ଣନା କରିବା ପାଇଁ ମୋ ପାଟିରେ ଭାଷା ନାହିଁ। କୋଉ କଥା? ଏଇ ଆମ ଈଶ୍ୱର ହଉଛି ଗୋଟାଏ ଖାଣ୍ଟି ହୀରା। କଣ କରିଛି ମୋ ଈଶ୍ୱର? ବଡ଼ ଭାଇଙ୍କ ସ୍ୱପ୍ନକୁ ସେ ସାକାର କରିଛି। ହେଲେ ଏସବୁ ଦେଖିବା ପାଇଁ ବଡ଼ ଭାଇ ଆଜି ଆମ ପାଖରେ ନାହାନ୍ତି। ଓହୋ କଣ ହେଇଛି କଥାଟା ଆଗ ମତେ ଖୋଲିକିରି କୁହ। ଈଶ୍ୱରର ଅକ୍ଳାନ୍ତ ପରିଶ୍ରମ ତାର ମଧୁର ବ୍ୟବହାର ପାଇଁ ଆମ କମ୍ପାନୀ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି। ଆଜି ଯୋଉ କମ୍ପାନୀ ଏ ବର୍ଷ ପ୍ରଫିଟ୍ କରିଛି 3 କୋଟି ଟଙ୍କା। ତମେ ସତ୍ୟ କହୁଛ? ଏ ମାତାଶ୍ରୀ କୋଟି ଆରେ ମିଛ କହି ଈଶ୍ୱରର ସାଧନାକୁ ମୁଁ କଳସିତ କରିବା ପାଇଁ ଚାହେଁ ସୁଧା। ଏବେ ବି ମୋର ମନେ ଅଛି ସନ୍ତାନଟିଏ ସୃଷ୍ଟି କରିବା ପାଇଁ ଯାଇ ଭାଉଜ ମୋର ଅକ୍ଷମ ବୋଲି ଯୋଉଦିନ ଡାକ୍ତର ସଫା ମନା କରିଦେଲେ ସେଇଦିନ ଭାଇ ଭାଉଜ ମୋର ଭାରସାମ୍ୟ ହରେଇ ବସିଲେ। ଆତ୍ମହତ୍ୟାର ଧମକ ପାଇ ଅନାଥ ଆଶ୍ରମରୁ ଗୋଟାଏ ଶିଶୁପୁତ୍ରକୁ ଗୋଟେଇ ଆଣିଥିଲେ ମୋ ବଡ଼ ଭାଇ ଆଉ ବଢ଼େଇ ଦେଇଥିଲେ ମୋ ଭାଉଜ କୋଳକୁ। ତାପରେ ତମ ହାତ ଧରି ମୁଁ ଏ ଘରକୁ ଆସିଥିଲି। ଅପା ମତେ ସବୁବେଳେ ପାଖରେ ବସେଇ କହୁଥିଲେ ସୁଧା ଇଏ ମୋ ପୁଅ ସାବତ ପୁଅ ବୋଲି ଭାବିବୁ ୟାକୁ ମୁଁ ଗର୍ଭରେ ଧରି ଜନ୍ମ ଦେଇଛି। ଜୀବନକୁ ତମେ ଜନ୍ମ ଦେବା ପରେ ଭାଉଜକୁ ହେଲା କ୍ୟାନ୍ସର। ଛୋଟ ଏକ ବ୍ୟବସାୟର ଅର୍ଥ କ୍ୟାନ୍ସର ଭଳି ଦୁରାରୋଗ୍ୟକୁ ଭଲ କରିବାରେ ସମ୍ଭବ ହେଲାନି। ଅପା ମରିବା ପୂର୍ବରୁ ଈଶ୍ୱରକୁ ମୋ କୋଳକୁ ଟେକି ଦେଇ କହିଥିଲେ ସୁଧା ଇଏ ତୋର ବଡ଼ ପୁଅ ତୁ ତାର ସାବତ ମା ହବୁନି କି ପାଳିତା ମା ହବୁନି ତୁ ଈଶ୍ୱରର ମା ହବୁ ମା। ଆଉ ମୁଁ ବାପା ହେଇଗଲି ଆଉ ମୋ ବଡ଼ ଭାଇ ହେଇଗଲେ ଈଶ୍ୱର ପାଇଁ ବଡ଼ ବାପା। ପରିବାରର ଗୁଜୁରାଣ ମେଣ୍ଟିବା ପାଇଁ
ଭାଇଙ୍କର ଛୋଟ ବ୍ୟବସାୟଟା ଧୀରେ ଧୀରେ ବଡ଼ ହୋଇ ଗୋଟାଏ କମ୍ପାନୀ ସୃଷ୍ଟି ହେଲା। ଆଉ ସେହି କମ୍ପାନୀ ଭାଇଙ୍କୁ ଗୋଟାଏ ଶିଳ୍ପପତିର ମାନ୍ୟତା ମିଳିଲା। ଆଉ ସେହି କମ୍ପାନୀ ଆଜି ଏ ସହରରେ ଈଶ୍ୱର ପାଇଁ ନମ୍ବର 1। ସତରେ ଈଶ୍ୱର ସବୁବେଳେ ଆମ ପାଇଁ ଈଶ୍ୱର। ତା ନହେଲେ ଏସବୁ ସମ୍ଭବ ହେଇଥାନ୍ତା କେମିତି କହିଲ? କେମିତି ବି ହେଇଥାନ୍ତା? ଏ ଘର ପାଇଁ ଆମେ ତ ଅସୁର ନା। କିରେ ତୁ ଅସୁର ବୋଲି ମୁଁ କେତେବେଳେ କହିଲି? ଏ ବୋଉ ଯେତେବେଳେ ଆସି ଦେଖିବ ଘରେ ଖାଲି ଈଶ୍ୱର ଭାଇଙ୍କର ଚର୍ଚ୍ଚା ହିଁ ଚର୍ଚ୍ଚା ଚାଲିଥିବ। ହଁ ଆମ କଥା ପଚାରେ କିଏ? ନାଇଁ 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 ନାଇଁ, ତୁ ତ ଆମ ଜୀବନ। ଜୀବନ ସବୁବେଳେ ଆତ୍ମା ସହିତ ମିଶିକିରି ଥାଏ। ତାକୁ କ'ଣ ମୁହଁରେ ପ୍ରକାଶ କରି ହୁଏ ଯେ ମୁଁ ତୋର ପ୍ରଶଂସା କରିଥାନ୍ତି? ମୁଁ ପୁରା ଜାଣେ ମୋ ବୋଉକୁ କେବେ କଥାରେ ପାରି ହବନି। ଆରେ ତୋ ବୋଉ ତୋର କିଛି ଭୁଲ କହିନି ରେ ଜୀବନ। ତମେ ଦୁଇ ଭାଇ ଆମ ବାପା ମାଙ୍କ ପାଇଁ ଦୁଇଟା ଅମୂଲ୍ୟ ରତ୍ନ। ଆରେ ଆମେ କାହାକୁ ପର କରିବା ପାଇଁ ଚାହିଁବୁନି କି କାହାକୁ ଦୂରେଇ ଦେବା ପାଇଁ ଚାହିଁବୁନି। ଆରେ ତମେ ଦୁଇ ଭାଇ ଆମ ବାପା ମାଙ୍କ ପାଇଁ ଦୁଇଟା ରାମ ଲକ୍ଷ୍ମଣ। ତାହେଲେ ଆଉ ଡେରି କରୁଛନ୍ତି କାହିଁ ବାପା? ଶୀଘ୍ର ରାମଚନ୍ଦ୍ରକୁ ତାଙ୍କ ସିଂହାସନରେ ବସେଇ ଅଭିଷେକ୍ତ କରାନ୍ତୁ। ତାପରେ ଅନୁଜ ଲକ୍ଷ୍ମଣ ତାଙ୍କ ପାଦ ସେବା କରି ନିଜକୁ ଧନ୍ୟ ମନେ କରିବ। ମୁଁ ବି ଠିକ୍ ସେଇ କଥା ସ୍ଥିର କରିସାରିଛି। ଈଶ୍ୱରକୁ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର କରି ମୁଁ ସବୁ ଦାୟିତ୍ୱରୁ ମୁକ୍ତି ହେବା ପାଇଁ ଚାହେଁ। ତା ଛଡ଼ା କମ୍ପାନୀ ତ ଥିଲା ଭାଇଙ୍କର। ଭାଇ କହନ୍ତେ କମ୍ପାନୀର ଉତ୍ତରାଧିକାରୀ ଈଶ୍ୱର। ଈଶ୍ୱର ନାଁରେ ସମସ୍ତ ସମ୍ପତ୍ତି କମ୍ପାନୀ ଉଇଲି କରିଦେଲେ ତାହା ହିଁ ହେବ ବଡ଼ ଭାଇଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ନା କ'ଣ କହୁଛ ସୁଧା? ଓହୋ, ଏ କଥା ପୁଣି ତମେ ମତେ ପଚାରୁଛ? କ'ଣ ଯେ ତମକୁ ମୁଁ କହିବି? ହେଲେ ମୋର କହିବା କଥା ହେଲା ବଡ଼ ଭାଇଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଏଯାଏ ସରିନି। ତେଣୁ ଶୁଭ କାମଟା ଶ୍ରାଦ୍ଧ ବାର୍ଷିକୀ ପରେ କଲେ ଖୁବ୍ ଭଲ ହୁଅନ୍ତା। ସେ କଥା ଆଦୌ ହେଇପାରିବନି। ସମସ୍ତଙ୍କୁ କେବଳ କମ୍ପାନୀ ବ୍ୟବସାୟ ଟଙ୍କା ଦେଖାଯାଉଛି, ଆଉ କିଛି କା ଆଖିରେ ପଡୁନି। ହେଲା ହେଲା ହେଲା, ତତେ ଯଦି ନୂଆ କରି କ'ଣ ଦେଖାଯାଉଛି ତାହେଲେ କହୁନୁ କହ। ପ୍ରଥମେ ଏ ଘରକୁ ମୋ ପାଇଁ ଗୋଟେ ସୁନ୍ଦର ଭାଉଜଟେ ଆସିବ, ତାପରେ ଯାଇ ଅନ୍ୟ କିଛି। ହଁ ତାପରେ ଯାଇ ଅନ୍ୟ କିଛି। ତାପରେ ତୁ କହିବୁ ବାପା ବୋଉ ମୋ ପାଇଁ ଗୋଟେ ସୁନ୍ଦର ବରଟେ ଆଣ। ହଁ ତାକୁ ଯଦି ବାହା ନ ହେବି ନା ଏ ଘର ଛାଡ଼ି କୁଆଡ଼େ ପାଳେନି। ମୁଁ ଜାଣିଛି ପରା ମୋ କଥା କେମିତି ସମସ୍ତ ହସରେ ଉଡେଇଦବ। ନାଇଁ ନାଇଁ ରେ ମା, କଥାଟା ଆକ୍ଚୁଆଲି ଆମେ ଏକଦମ ଭୁଲି ଯାଇଥିଲୁ। ହଁ, ତନୁ ଯଦି କଥାଟା ମନେ ପକେଇ ଦେଲାଣି ତାହେଲେ ଏବେ ବହୁ ଦେଖା ପ୍ରତି ନଜର ଦିଆଯାଉ। ଜୀବନ ପାଇଁ ତ ତଟିନି ସ୍ଥିର ହେଇସାରିଛି। ବୋଉ ତୁ ନା ଏବେ ଈଶ୍ୱର ପାଇଁ ସୁନ୍ଦର ପାତ୍ରୀଟିଏ ମିଳିଗଲେ ଏ ଘର ରୂପୀ ମନ୍ଦିରର ପବିତ୍ରତା ଆହୁରି ବଢିଯିବ। ବୋଉ ଭାଇ ଆସିଲେଣି। ସେ ଯଦି ଆସିବେ ସେ କଥା ଶୁଣିଦେବେ ନା ସେ ହାତର ଗେମ୍ ଲମ୍ବେଇ ଦେବେ। ତାଙ୍କ ହାତ ଧରିବାକୁ କୋଉ ଝିଅ ବି ସାହସ କରିବନି। ଚୁପ୍ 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 ଚୁପ୍। ଆରେ କ'ଣ ହେଇଛି? ସମସ୍ତେ ଏମିତି ଚୁପଚାପ କାହିଁ ଠିଆ ହେଇଛ? ବାପା କ'ଣ ହେଇଛି ବାପା? ନାଇଁ ନାଇଁ, ଆରେ କାହିଁ କ'ଣ ହବ? ହେଇ ଦେଖୁନୁ ମୁଁ କଥା କହୁଛି। ହେଇ ଦେଖ ମୁଁ କଥା କହୁଛି। ବୋଉ ତୁ ବି କ'ଣ ହେଇଛି ବୋଉ? କଣ ବୋଉ ତୁ? କଣ ବୋଉ ତୁ? ହଇରେ ଏଇ ତୋ ଭଳିଆ ପୁଅ ଯାହାର ଥିବ ସେ ମା କ'ଣ କେବେ ଚୁପ୍ ହେଇ ରହିପାରିବ? ଏ ଜୀବନ ସବୁ ଭାଇ ତମ ଦୋଷ। ମାନେ ମୁଁ କ'ଣ କଲି? ଆଚ୍ଛା ଭାଇ ତମେ କମ୍ପାନୀରୁ କୋଟି କୋଟି ଟଙ୍କା ପ୍ରଫିଟ୍ କରି ବାପାଙ୍କ ହାତ ଧରି ଦେଉଛ। ବାପାଙ୍କ ସାଥିରେ ଆମ ବୋଉ ବି ମହା ଖୁସି। ହେଲେ ଆମ ଭାଇ ଭଉଣୀ ଜଣଙ୍କର କ'ଣ ଲାଭ ଅଛି କହିଲ? ଆମ ହାତ ତ ସବୁବେଳେ ଖାଲି ନା। ହେଲେ ଜୀବନ ଆରେ ତୁ ଏ କଥା କହିପାରୁଛୁ? ତମ ଦୁଇ ଜଣଙ୍କୁ ମୁଁ ଏ ଭାଇ ଏତେ କଥା କହିଲା ପରେ ତମ ହାତ ପକେଟ ଭିତରୁ ଯାଉଛି? ଯାଉ ତମ ହାତ ପକେଟ ଭିତରକୁ? ମୁଁ ଜାଣିଛି ବା ମୋ ଭାଇ ହାତ କେବେ ପକେଟ ଭିତରକୁ ଯିବନି। ହଉ ନ ଯାଉ ମତେ ବି ନେଇ ଆସେ। ଜୀବନ କଥା ଶୁଣ। ଆରେ ମୋ କଥା ଶୁଣ। ଭାଇ ତମେ ଏମିତି କହୁଛ ଯେ ଦେଖୁଛ ଯେ ଛୋଟିଆ ବଣ୍ଡୁଲଟା ତମେ କେମିତି ହଉଛ କହିଲ? ଏ ଆସି
ବନ୍ଧୁ ସେଥିରୁ କିଛି ଦେ ହଁ ତୋତେ ମା। ଦେଖୁଛୁ ତ ଛୋଟିଆ ବଣ୍ଡୁଲଟା କହୁଛୁ କଣ ଭାଇ ମତେ ଦେ ବନ୍ଧୁ ଶୁଣ। ନାଇଁ ଆସୁଛି ଭାଇ, ମୋ କଥା ଦେଖୁଛୁ ବୋଉ, ସାନ ଭାଇ ପାଇଁ ବଡ ଭାଇ ପକେଟ ସବୁଦିନ ପାଇଁ ଖୋଲା, ହେଲେ ମୋ ପାଇଁ କିଛି ନାହିଁ। ଆରେ କିଏ କହିଲା ମୁଁ ତୋ ପାଇଁ କିଛି ଆଣିନି ତୁ ଖାଲି ଦେଖ ମୁଁ ତୋ ପାଇଁ କଣ ଆଣିଛି କେମିତି ହେଇଛି ଏଟା? ତୁ ଖାଲି ମତେ କହିଲା କେମିତି ହେଇଛି Beautiful. ଭାଇ, ଏ ହାରଟା ନା ବହୁତ ସୁନ୍ଦର ହେଇଛି। ସୁନା ଭାଇଟା। ମୁଁ ଜାଣିଥିଲି ପୁରା ସୁଧା ଏଇ ହଉଛି ମୋର ସୁଖର ସଂସାର ଆଉଠୁ ବଳି ସୁଖ ଆଉ ଆମର କଣ ଦରକାର କହିଲ ହଁ ତମେ କହିବନି କାହିଁକି ଯେ କାହିଁକି କହିବନି ଈଶ୍ୱର ସବୁବେଳେ ସମସ୍ତଙ୍କୁ କିଛି ନା କିଛି ଦଉଛି ହେଲେ ମୁଁ କଣ ପାଉଛି ଯେ ମତେ ସେ କଣ ଦଉଛି ବୋଉ ତୋତେ ମୁଁ କଣ ଦେଇପାରିବି ଲୋ ବୋଉ ଏ ସୃଷ୍ଟିରେ ଏମିତି ଭଗବାନ କିଛି ଜିନିଷ ସୃଷ୍ଟି କରିନାହାନ୍ତି ଯାହାକୁ ତା ପୁଅ ମାଆକୁ ଦେଇ ତା ମାଆକୁ ଖୁସି କରିପାରିବ ମାର ଋଣ ତ ପୁଅ ପାଇଁ 7 ଜନ୍ମ ପୂର୍ଣ୍ଣ ଅସୁଜା ରହିଯାଏ ଆଉ ମା ପୁଅ ଭିତରେ କେବଳ ମମତାର ସ୍ନେହ ସଦା ଆଦାନ ପ୍ରଦାନ ହେଇଥାଏ ଆଉ ଯଦି ମୋ ଜୀବନରେ କେବେ ଏମିତି ସୁଯୋଗ ଆସିଲ ବୋଉ ତୋ ପାଦ ତଳେ ମୋ ଜୀବନଟାକୁ ଭେଟି ଦେବା ପାଇଁ ମୁଁ ଟିକେ ବି ପଛେଇବିନି ବରଂ ନିଜକୁ ଧନ୍ୟ ମନେ କରିବି ଚୁପ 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 ବୋଉ ମୋ କାନ କଣ କହିଲୁ ତୁ ତୁ ମୋ ପାଇଁ ଜୀବନ ଦେଇଦବୁ ବୋଉ କାହିଁକି ରେ କାହିଁକି ମତେ ମାର ରାକ୍ଷସୀ ସଜେଇ ଦେବାକୁ ଚାହୁଁଛୁ କାହିଁକି ନାଇଁ ବୋଉ ବାସ୍ ଆଉ ପଦେ ବି କିଛି କହିବୁନି ଆଉ ଯଦି ପଦେ କିଛି କହିବୁ ଗୋଟେ ଚାପୁଡ଼ା ମାରି ତୋ ଗାଲ ଫଟେଇଦେବି ବୁଝିଲୁ ହଉ ମୁଁ ଡାଇନିଂକୁ ଯାଉଛି ତମ ପାଇଁ ଜଳଖିଆ ରେଡି କରୁଛି ତୁ ବାପାକୁ ନେଇ ଡାଇନିଂ ଟେବୁଲକୁ ଆ ହଁ। ଶୀଘ୍ର ଆସ ଦୁଷ୍ଟ ସତ କହୁଛି ରେ ଈଶ୍ୱର ତତେ ପୁଅ ଭଳି ପାଇ ଆମେ ବାପା ମା ବହୁତ ଗର୍ବ ଅନୁଭବ କରୁଛୁ ବାପା ଯୋଉ ପୁଅ ପାଇଁ ତା ବାପା ମା ଗର୍ବ ଅନୁଭବ କରନ୍ତି ସେ ପୁଅ ପାଇଁ ତା ବାପା ମା ହଉଛନ୍ତି ଚଳନ୍ତି ପ୍ରତିମା ଠାକୁର ଠାକୁରାଣୀ ସ୍ୱୟଂ ଈଶ୍ୱର ଦେବତା ଈଶ୍ୱର Excuse me. ହଁ ଇଏ ଆମ ଥାନାର ନୂଆ ଇନଚାର୍ଜ ଫୋନ କରିଥିଲି ତାଙ୍କୁ ଏଠି ଆସିବା ପାଇଁ ଆସନ୍ତୁ ଇନ୍ସପେକ୍ଟର କଣ ପଚାରିବାର ଅଛି ପଚାରନ୍ତୁ କାନ୍ତା ପ୍ରସାଦ ଚୌଧୁରୀଙ୍କର ଆପଣ କଣ ହେବେ ସାନ ଭାଇ ତାଙ୍କର ନିଜ ଲୋକ ସବୁ କିଏ କିଏ ଅଛନ୍ତି ନିଜର ମାନେ ଭାଉଜ ତ ଅନେକ ଦିନ ଆଗରୁ ମରି ଯାଇଛନ୍ତି ତାଙ୍କର ପିଲାପିଲି ଈଶ୍ୱର କଣ ନିଜ ରକ୍ତର ମାନେ କାନ୍ତା ପ୍ରସାଦ ଚୌଧୁରୀଙ୍କ ଇଏ କଣ ନିଜ ଔରସରୁ ଜନ୍ମ ହେଇଛନ୍ତି ନାଇଁ ଆଜ୍ଞା ମୁଁ ଜାରଦ ସନ୍ତାନ ପରିଚୟ ବିହୀନ ଗୋଟିଏ ଜାରଦ ସନ୍ତାନ ଯାହାକୁ ଏ ଘର ଏ ପରିବାର ପୁଅର ସ୍ୱୀକୃତି ଦେଇଛି ଆଚ୍ଛା ଆପଣଙ୍କର ସବୁ କଣ ପିଲାପିଲି ଅଛନ୍ତି ହଁ ମୋର ସ୍ତ୍ରୀ ମୋର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଆଚ୍ଛା କମ୍ପାନୀ କାହା ନାଁରେ ଉଇଲି ଅଛି ବଡ଼ ଭାଇଙ୍କ ନାଁରେ ବଡ ଭାଇଙ୍କ ଅନ୍ତେ କମ୍ପାନୀ କାହା ନାଁରେ ହବ ନିହାତି ମୋ ଦାଦାଙ୍କ ନାଁରେ ହବ ଆରେ ନାଇଁ ସେଇଟା କେମିତି ହବ ଆରେ ଯେତେ ଯାହାହେଲେ ତୁ ବା ବଡ଼ ଭାଇଙ୍କର ସନ୍ତାନ ତାଙ୍କ ଅନ୍ତେ କମ୍ପାନୀର ମାଲିକ ତୁ ରହି ମୁଁ ହେବି କେମିତି ବାପା ତା ଛଡ଼ା ଏସବୁ ବିଷୟରେ ଆମକୁ ପଚାରିବାର ମାନେ ମାନେ ନଥାଇ ଅଯଥାରେ ପୋଲିସ ଅନୁସନ୍ଧାନ କରେନି ବାଇ ଦ ୱେ ଥାନାରେ ରିପୋର୍ଟ ଅଛି ବାଇ ଦ ୱେ ଥାନା ରିପୋର୍ଟ ଅଛି କାନ୍ତା ପ୍ରସାଦ ଚୌଧୁରୀ ମର୍ଡର ବେଳେ ତାଙ୍କ ଗାଡ଼ି ଆଟାଚ ଭିତରେ 5 ଲକ୍ଷ ଟଙ୍କା ଥିଲା କିନ୍ତୁ ଆସାମୀ ତାଙ୍କୁ ମର୍ଡର କରିଥିଲେ ବି ଟଙ୍କାଟା ସାଥିରେ ନେଇ ଯାଇନଥିଲା କିନ୍ତୁ ଏଠାରୁ ସ୍ପଷ୍ଟ ପ୍ରମାଣିତ ହେଉଛି କିଛି ଗୋଟେ ବଡ଼ ସ୍ୱାର୍ଥ ହାସଲ କରିବା ପାଇଁ ଆସାମୀ କାନ୍ତା ପ୍ରସାଦକୁ ମର୍ଡର କରିଛି ହେଲେ ସେ ସ୍ୱାର୍ଥଟା କ'ଣ ହେଇପାରେ ସେଇଟା ଆମେ କେମିତି କହିବୁ ଆଚ୍ଛା ଆପଣଙ୍କ କମ୍ପାନୀ ସହିତ କୌଣସି ଲୋକଙ୍କର ଶତ୍ରୁତା ଅଛି କି ହଁ ନିର୍ଦ୍ଦିଷ୍ଟ ଭାବରେ କିଛି କହି ନ ପାରିଲେ ବି ଆମ କମ୍ପାନୀର ସଫଳତା ଦେଖି ଅନ୍ୟ ଶିଳ୍ପପତିମାନେ ଶତ୍ରୁ ହେଇଯିବାଟା ସ୍ୱାଭାବିକ ଆଉ ବନ୍ଧୁତ୍ୱ କହିଲେ କେବଳ ଶିଳ୍ପପତି ରଣବୀର ମାନସିଂହ ସହିତ
আমার অনেক দিনের বন্ধুত্ব গড়ি উঠিছি কি প্রকার বন্ধুতা মানে তাଙ୍କ ଝିଅକୁ ମୋ ପୁଅ ଜୀବନ ଭଲ ପାଏ ଦୁହିଁଙ୍କର ବିବାହ କରିବା ପାଇଁ ଆମେ ଦୁଇ ପରିବାର ନିଷ୍ପତ୍ତି ନେଇ ସାରିଛୁ ঠিক আছে ମୁଁ ଆସୁଛି ଆବଶ୍ୟକ ପରେ ମୁଁ ପୁଣି ଆସିପାରେ ଭରସା ରଖ କାନ୍ତା ପ୍ରସାଦ ଚୋରକୁ ଯିଏ ମର୍ଡର କରିଛି ଦିନେ ନା ଦିନେ ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି ଆସୁଛି ଗୁଡ୍ ବାଏ ବାପା ଚାଲନ୍ତୁ ବହୁତ ସାରା ଡାଇନିଂ ଟେବୁଲ ଅପେକ୍ଷା କରିଥିବ ଆମେ ଟିଫିନ୍ କରିନେବା ଆରେ ହଁ ହଁ ଚାଲ ଚାଲ ମୋ କମ୍ପାନୀରୁ ପ୍ରଫିଟ୍ ଆଶା କରୁଥିଲି କିନ୍ତୁ ତମେ ମତେ ଲସ୍ ଦେଖାଉଛ ନା ମୁଁ କିଛି ସଫେଇ ଶୁଣିବାକୁ ଚାହେଁନି ଚୌଧୁରୀ କମ୍ପାନୀ 3 କୋଟି ଟଙ୍କା ପ୍ରଫିଟ୍ କରିଥିବା ତଳେ ମୋ କମ୍ପାନୀ ଲସ୍ କାହିଁକି ସହିବ ତମ ଭଳି ଅପାରଗ ବୁଦ୍ଧିଶୂନ୍ୟ ମ୍ୟାନେଜରଙ୍କ ପାଇଁ ମୋ କମ୍ପାନୀରେ କୌଣସି ସ୍ଥାନ ନାହିଁ ନନ୍ସେନ୍ସ ତୁ ଜହ୍ଲାଦ କାମ ଉନ୍ମାଦ ଘର ଦେଖିନି ବାପା ମା ଚିହ୍ନିନି ସବୁଥିରେ ମୁଁ ଅନ୍ଧ ଆଉ ମୋ ସହିତ ଯିଏ ଟକ୍କର ଦିଏ ତାକୁ କରିଦିଏ ବଦ୍ଧ ଶୋଷ ହେଲେ ମଣିଷ ପାଣି ଖୋଜେ କାହିଁକି ମାନେ ଭୋକ ହେଲେ ମଣିଷ ଖାଦ୍ୟ ଖୋଜେ କାହିଁକି ମୁଁ ଜାଣିଲି କାହିଁ ଆପଣ କଣ ମଣିଷ ନୁହନ୍ତି ଏଇ ଧୀରେ ଉଚ୍ଚ ଆବାଜ କଲେ କ୍ଷତିଟା ଆପଣଙ୍କର ହବ ମୋର ନୁହେଁ ମୁଁ ତ ତୋର ପାଉଣା ଦେଇ ସାରିଛି ଆରେ ଥରେ ପେଟ ପୁରେଇ ଖାଇଦେଲେ କି ଥରେ ଶୋଷ ମେଣ୍ଟାଇ ପାଇଁ ପାଣି ପିଇଦେଲେ ଜୀବନ ସାରା ଭୋକ କି ଶୋଷ ହବନି ଏ ସୃଷ୍ଟିରେ ଏମିତି କଣ ଜୀବଜନ୍ତୁ ବଞ୍ଚୁଛନ୍ତି ସେ ବାଜ୍ୟ କଥା ଶୁଣିବାକୁ ମୁଁ ପସନ୍ଦ କରେ ନା କିନ୍ତୁ ବାଜ୍ୟ କାମ କରିବାକୁ ଆପଣଙ୍କୁ ବହୁତ ପସନ୍ଦ ମୁଁ ତ ତୋର ପାଉଣା ଦେଇ ସାରିଛି ଏଥର ତୁ You can go now. ମୋର କିନ୍ତୁ ଏବେଠୁ ତମ ପାଇଁ କାମ ଆରମ୍ଭ ହେଇଛି ସୋ କ୍ୟାନ୍ କମ୍ ଏନି ଟାଇମ୍ God, ଜବରଦସ୍ତି ହଁ ଜବରଦସ୍ତି କି ଅଜବ କଥା ତୁ ତ ମୋ କାମ କରିଦେଲୁ ମୁଁ ତ ତୋ ପାଉଣା ଦେଇଦେଲି ପୁଣି କ'ଣ ପାଇଁ ଏଠିକି ଆସିଛୁ ମୋର କିଛି ଟଙ୍କା ଦରକାର କାଏ ମୋ କୌଣସି ବ୍ୟାଙ୍କ ନୁହେଁ ମୁଁ ବି କିଛି ଲୋନ୍ ମାଗିବାକୁ ଆସିନି ତାହେଲେ ଏଠିକି ଆସି କାହିଁକି ଟଙ୍କା ମାଗୁଛୁ ଗୋଟାଏ ମର୍ଡର ପାଇଁ ଅର୍ଡର ଚାହୁଁଛି ନାଇଁ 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 ସାର୍ ମୁଁ ପୁରାପୁରି ସେନ୍ସରେ ଅଛି ମତେ ଗୋଟେ ମର୍ଡର ପାଇଁ ଅର୍ଡର ଦେଇ କିଛି ଟଙ୍କା ଦିଅନ୍ତୁ କାଏ ମୁଁ କ'ଣ ମଣିଷ ମାରିବା ପାଇଁ ଠିକା ନେଇଛି ହଁ ଯିଏ କୋଟିପତି ହବା ଲକ୍ଷ୍ୟରେ ଗୋଟାଏ ମଣିଷ ମାରିବାକୁ ଅର୍ଡର ଦେଇପାରେ ଆରେ ଆଉ 5-10ଟା ଲୋକଙ୍କୁ ଅର୍ଡର ଦେଇଦେଲେ ତାର ଟଙ୍କାର ଗନ୍ତାଟା ବଢିଯିବା ପଛେ କମିଯିବନି ତୁ ଏଠାରୁ ଯିବୁ ନା ମୁଁ ପୋଲିସ ଡାକିବି ତୁ ମତେ ଧମକ ଦଉଛୁ ଇଚ୍ଛା କରିବି ତ ଏଇ ବୁଝାଲେ ତ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି ସେଥିପାଇଁ ମୋର କାହାର ଅର୍ଡର ଦରକାର ନାହିଁ ମୁଁ ନିଜେ ନିଜକୁ ଅର୍ଡର ଦେଇପାରିବି ମାନେ ତୁ ନାଇଁ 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 ତତେ ମାରି ମୁଁ ଭୋକ ଉପରେ ଛଟପଟ ହେଇ ମରିବାକୁ ଚାହେଁନି ଆଉ ସେଇଥିପାଇଁ କହୁଛି ମତେ କିଛି ଟଙ୍କା ଦେଇ ମୋ ପାଟିଟା ବନ୍ଦ ରଖିବା ପାଇଁ ଚେଷ୍ଟା କରନ୍ତୁ ଠିକ ଅଛି ନଚେତ୍ ମୋ ପାଟି ଥରେ ଖୋଲିଗଲେ ପୋଲିସ ସାଥୀ ତମ ହାତରେ ହ୍ୟାଣ୍ଡକପ୍ ପକେଇବାକୁ ବେଶୀ ସମୟ ଲାଗିବନି ଏଇ ନେ ଏତିକିରେ କାମ ଚଳା ପଛରେ ଦେଖିବା ଚଳିବ କିନ୍ତୁ ମନକ୍ତ ରଣବୀର ମାନ ସିଂ ହାଣ୍ଡି ଭାଙ୍ଗି ଗଲେ ଖପରା ପଥର ଚୁଣ୍ଡ ହେଇଗଲେ ଗୋଡି ସେମିତି ସୁବାସିତ ଚନ୍ଦନରେ ଟିକେ କଳା ଦାଗ ଲାଗିଲେ ସେଇଟା ହେଇଯାଏ କଣ କଳା ଚନ୍ଦନ ମୁହୂର୍ତ୍ତରେ ଯେକୌଣସି ପରିସ୍ଥିତିରେ ପୋଲିସ ଆସି ପହଞ୍ଚିବ ତାର କର୍ମ ଆଉ ଧର୍ମ ବି ଏନି ପ୍ରୋବ୍ଲେମ ଫର ୟୁ ନା କିଛି ପ୍ରୋବ୍ଲେମ ନାହିଁ କିନ୍ତୁ ଆପଣଙ୍କ ମୁହଁର ଭାବ କହିଦେଉଛି ଆପଣ କିଛି ପରିମାଣରେ ଆତଙ୍କିତ ଆଉ ଭୟଭୀତ ବି କିନ୍ତୁ ମୁହଁର ଧାରଟା ହେଲେ ଏ ଲୋକଟା କିଏ ଯିଏ ମୁଁ ଏଠୁ ଆସିଲା ପରେ ବାହାରି ଚାଲିଗଲା ସିଏ
ସେ ମୋ କମ୍ପାନୀ କି କିଛି ମାଲ ସପ୍ଲାଏ ଏଠାକୁ କାହିଁକି ଆସିଥିଲା? ଏଇ କିଛି ଟଙ୍କା ନେବା ପାଇଁ ଟଙ୍କାଟା କମ୍ପାନୀ ଅଫିସକୁ ଯାଇ ପାରିଥାନ୍ତା। ତାର କିଛି ଅର୍ଜେଣ୍ଟ ଥିଲା ସେଥିପାଇଁ ସିଏ ଆସିଥିଲା। ହେଲେ ଆଚ୍ଛା କହିପାରିବେ ଆପଣଙ୍କ କମ୍ପାନୀ ସହିତ ଆଉ କୋଉ କମ୍ପାନୀ ଶତ୍ରୁତା ଅଛି କି? ନା ଆଦୌ ନାହିଁ। କିନ୍ତୁ ଚୌଧୁରୀ କମ୍ପାନୀ ପ୍ରତିବର୍ଷ କୋଟି କୋଟି ଟଙ୍କା ଲାଭ କରୁଥିବା ବେଳେ ମାନସିକ କମ୍ପାନୀ ତା ତୁଳନାରେ କୋଟି କୋଟି ଟଙ୍କା କ୍ଷତି କରୁଛି। ଏଥିପାଇଁ ଆପଣ ମନ ଭିତରେ କେବେ ଈର୍ଷା ଭାବ ସୃଷ୍ଟି ହେଇନାହିଁ? ଦେଖନ୍ତୁ, ବ୍ୟବସାୟ ଯିଏ କରେ ସିଏ ଲାଭ ପାଇବାକୁ ନିଶ୍ଚୟ ଆଶା ରଖିଥାଏ। ମୁଁ କ୍ଷତି କରୁଛି ସେଥିପାଇଁ ମୁଁ ବହୁତ ଚିନ୍ତିତ। ଏଥିରେ ଈର୍ଷା କରିବାର କ'ଣ ଅଛି? ଛାଡ଼ନ୍ତୁ, ୟା ସହିତ ସେ ମର୍ଡରର କି ସମ୍ପର୍କ ଅଛି ମୁଁ କିଛି ବୁଝିପାରୁନି। କାହା ସାଥିରେ କାହାର କି ସମ୍ପର୍କ ସେଇଟା ସାଧାରଣ ମଣିଷ ଅପେକ୍ଷା ପୋଲିସ ଆଖିରେ କିଛି ଅଲଗା ଥାଏ। ତା ମାନେ ଆପଣ କ'ଣ କହିବାକୁ ଚାହାନ୍ତି ଇନ୍ସପେକ୍ଟର? ନାଇଁ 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 ନାଇଁ, ମୁଁ କିଛି କହିବାକୁ ଆସିନି, ଆସିଛି କିଛି ଜାଣିବା ପାଇଁ। ଯେତେବେଳେ ପୋଲିସ ସବୁ କଥା ଜାଣିଥିବ ସେତେବେଳେ ଅନ୍ୟ କାହାକୁ କହିବାକୁ ସୁଯୋଗ ଦେବନି। ସେ କହି ଚାଲିବ ଆଉ ଅନ୍ୟମାନେ ଖାଲି ତା କଥା ଶୁଣୁଥିବେ। ଠିକ ଅଛି, ମୁଁ ଆସୁଛି, ଆବଶ୍ୟକ ପଡ଼ିଲେ ମୁଁ ନିଶ୍ଚିତ ଆସିବି। ଆଶା କରେ ପୋଲିସକୁ ଆପଣ ସମ୍ପୂର୍ଣ୍ଣ ସାହାଯ୍ୟ କରିବେ। ଆସୁଛି, ଗୁଡ୍ ବାଏ। ଓଃ, କି ଦୁର୍ଯୋଗରେ ମଣିଷ ପଡ଼ିଲା କେଜାଣି। ଗୋଟେ ବଡ଼ ବିପଦରୁ ରକ୍ଷା ପାଇଗଲା। ତାହା ନହେଲେ କ'ଣ ଯେ ହେଇଥାନ୍ତା। ନା, ଏସବୁର ଗୋଟେ ମୋତେ ସ୍ଥାୟୀ ପ୍ରତିକାର କରିବାକୁ ପଡ଼ିବ। କିନ୍ତୁ କେମିତି? କୋଉ କଥା? ଯୋଉ କଥାର ସ୍ଥାୟୀ ପ୍ରତିକାର କରିବା ପାଇଁ ତମେ ଚିନ୍ତା କରୁଥିଲ ଏ, ଏ ତଟିରେ ଜାଣିବାକୁ ଚାହେଁ ଏ ଘରଟା ଗୋଟେ କ'ଣ ଅସାମାଜିକ ଲୋକଙ୍କ ଆଡ୍ଡା? what nonsense? ନିଜ ସେ ବୁଝିପାରୁନି ବୋଲି ତ ତମକୁ ପଚାରୁଛି। କ'ଣ ପଚାରୁଛୁ? ଏଇ କିଛି ସମୟ ପୂର୍ବରୁ ଗୋଟେ କଦର୍ଯ୍ୟ ଲୋକ ଏ ଘରକୁ ଆସିଥିଲା। ଆଉ ସେ ତମକୁ କିଛି ଧମକ ଦେବାରୁ ତମେ ତାକୁ ଟଙ୍କାର ବଣ୍ଡଲଟା ବଢେଇ ଦେଲ। ତାପରେ ସେ ଚାଲିଗଲା। ଏଇଟା ମୋର ବ୍ୟବସାୟ ସମ୍ପର୍କିତ କଥା। ସେଥିରେ ତୋର ମୁଣ୍ଡ ପୁରେଇବା ଆଦୌ ଉଚିତ ନୁହେଁ। ଠିକ ଏଇ କଥା ତମେ ପୋଲିସକୁ ବି କହିଥିଲ। ଓଃ, shut up! ତୁ କ'ଣ ସିବିଆଇ ଅଫିସର? ମୋତେ ଜେରା କରିବାକୁ ଚାଲି ଆସିଲୁ? ନନ୍ସେନ୍ସ। ମନ ବୁଝିଲାନି ବାପା। ତମେ ସିନା ଆଜି ବାପାର ଅଧିକାର ନେଇ ମୋ ପାଟିକୁ ଚୁପ୍ କରେଇଦେଲ, ହେଲେ ମୋର ଏଇ ମନକୁ ନୁହଁ। ଆଜି ପରେ ମୁଁ ତମକୁ ଆଉ ତମର କାମ କରିବାର ସମସ୍ତ ଶୈଳୀକୁ ସନ୍ଦେହ କରିବି। ୟେସ୍, ସନ୍ଦେହ କରିବି। ଭଲ, ବଢିଆ କ'ଣ ଭଲ? ବଢିଆ। ମୁଁ ତମ ସହିତ ଅପେକ୍ଷା କରିଛି। ତମେ ମ୍ୟାଡାମ ଘରୁ ପାଦ ନ କାଢି ମତେ ଆଉ ମୋ କାର୍ଯ୍ୟ କରିବା ଶୈଳୀକୁ ସନ୍ଦେହ କରୁଛ। ବାଃ, ବଢିଆ। ମାନେ କ'ଣ ମାନେ ମୁଁ କ'ଣ ମୁଁ? ଆରେ ମୋ କଥା ଟିକେ ଶୁଣ। କ'ଣ ଶୁଣିବ? ତମରି କଥା ଅନୁସାରେ ମନ୍ଦିର ସାମ୍ନାରେ ଫଙ୍କସନ୍ ହବ ସ୍ଥିର ହେଲା। ଏ ବର୍ଷର ଗଣେଶ ପୂଜାଟା କେମିତି ପୁରା ଧୁମଧାମରେ ହବ ସମସ୍ତେ ଲାଗି ପଡ଼ିଛନ୍ତି। ହେଲେ ମ୍ୟାଡାମ ତମେ ଆସି ଘରେ। ବାଃ, ଆରେ ମୁଁ ବାହାରିଥିଲି କିନ୍ତୁ କ'ଣ କିନ୍ତୁ? କିନ୍ତୁ ସବୁ ଫଙ୍କସନ୍ ସରିଗଲାଣି। ଯିଏ ଯାହା ଭାଷଣ ଦେବା କଥା ସବୁ ଦେଇ ସାରିଲାଣି। ଆଉ କବିତା ଆବୃତ୍ତି ବି ସରିଲାଣି, ବୁଝିଲ? ଆଉ ଛୋଟ ଛୋଟ ପିଲାଙ୍କ ନାଚ ଗୀତ ବି ସରିଲାଣି। ସରିଗଲାଣି? ହଁ, ତାହେଲେ ତମେ ଆସିକି ଆଉ ଆସିଥିଲ କାହିଁକି? କ'ଣ କହିଲ? ଆସିବିନି? ଆରେ ବାବା, ମୁଁ ଆଉ କିଛି ଦିନ ପରେ ବାଙ୍ଗାଲୋର ଚାଲିଯିବି। ବାଙ୍ଗାଲୋର ଫେରି ଫେରି ମୋତେ 2 ମାସ ସମୟ ଲାଗିଯିବ। ଏଇ 2 ମାସ ଭିତରେ ଏ ଜୀବନ ପାଇଁ କିଛି ତ ଗୋଟେ ସ୍ମୃତିର ସାର ଦରକାର କି ନାହିଁ? କିଛି ସ୍ମୃତିର ସାହାରା ନ ନେଇ ଏକୁଟିଆ 2 ମାସ କଟେଇ ଦେବାରେ ମୋର କିଛି ଅସୁବିଧା ହବନି। କ'ଣ କହିଲ? ତମ କିଛି ଅସୁବିଧା ହବନି? ତାମାନେ ତମେ ମୋତେ ମିସ୍ କରିବନି? ଆରେ ବାବା, ଉପସ୍ଥିତିକୁ ମିସ୍ କଲେ କ'ଣ ହବ? ମୋବାଇଲ ତ ଅଛି, ସେଥିରେ ମୁଁ କଥା ହେଇପାରିବି। ତା ଛଡ଼ା ତମର ଯିବାଟା ଯଦି ନିଶ୍ଚିତ ଆଉ ଉଚିତ ମଧ୍ୟ, ମୁଁ କ'ଣ ସେଥିରେ ବାଧା ଦେଇପାରିବି? ତମ ସଫଳତା ତ ମୁଁ ଖୁସି। ତାହେଲେ ମନ୍ଦିର ପାଖକୁ କାହିଁ ଗଲନି? ତାହେଲେ ଚାଲୁନ, ଗପୁଛ କାହିଁକି? ତାହେଲେ ଆସୁନ, ଠିଆ ହେଇଛ କ'ଣ ପାଇଁ? ଚାଲ।
साथी रे साथी रे साथी रे साथी रे छाई छाई निदरे मो चुना चुना सपनटे तू आखिरे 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 झिपि झिपि मेघ झरी झरी गले तो कथा मने पड़े कुनी कुनी पादे झुमी झुमी नाचु ओ मन गणा रे भेजा भेजा राती मिठा मिठा ऋतु फेरे छुतो पाई रे ओदा ओदा ओठा मिठा मिठा गीत गाउची तो ना रे जीवन तुमरा स्पंदन तू नथिले किछि नुहे मु साथी रे साथी रे साथी रे साथी रे छाई छाई निदरे मो चुना चुना सपनटे तू आखिरे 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 चांद परी मुह चुपी चुपी हसे मो आखि झरकारे छु छु तते हजेलु मते नुआ गोटे पृथ्वी रे नाली नाली टोपे सिंदूर टोपारे बहु करी नेबी तोते आज कथा दे काली की जेमिते भूली जीवु नाही मते तुमरा निश्वास तुमरा विश्वास आरंभ से समर तू साथी रे साथी रे साथी रे साथी रे छाई छाई निदरे मो चुना चुना सपनटे तू आखिरे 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 ए छोट हृदय रे घर करी रही गलु तू साथी रे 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 କିଛି ହେଇନି କିଛି ହବା ପାଇଁ ମୁଁ ତ ଦେଖି ନେଇ ଆସିଛି କଣ ହବ ଅ, ଆରେ ହସୁଛ କାହିଁକି ଆରେ ମୁଁ ପଚାରୁଛି ତୁ ହସୁଛ କାହିଁକି ମାନେ ତୁ ଜୀବନରେ କେତୋଟି ବର୍ଷ ତୁ ଛୁଇଁଲୁଣି ସେ କଥା ତମର ଜାଣିବା ଦରକାର ନାହିଁ ଆଉ ଯଦି ତୁ ଜାଣିଛୁ ତାହେଲେ ଯେ ଅବାନ୍ତର ପ୍ରଶ୍ନ ପଚାରୁଛୁ କ'ଣ ପାଇଁ ଆରେ ଗୋଟାଏ ସୁନ୍ଦରୀ ଝିଅକୁ ରାସ୍ତା କଡ଼ରୁ ଯୁବକ ଉଠେଇ ଆଣି ତା ଘର ଭିତରେ ପୂଜା କରେ ଯେ ମୁଁ ତତେ ଫୁଲ ଚନ୍ଦନ ଦେଇ ପୂଜା କରିବି ପୂଜା ତାହେଲେ ତମେ ଖେଳିବି ମନ ସାଥିରେ ମନ ଦେଇ ବଞ୍ଚିବାକୁ ଇଚ୍ଛା କଲି
ହେଲେ ତୁ ମନ ଦେଲୁନି। ଫଗୁଣରେ ରଙ୍ଗ ମାରି ତ ସଜେଇବାକୁ ଚାହିଁଲି, ହେଲେ ତୁ ମୁହଁ ବୁଲେଇ ଦେଲୁ। ଗୋଟେ ପବିତ୍ର ସମ୍ପର୍କ ସ୍ଥାପନ କରିବା ପାଇଁ ତତେ ନିମନ୍ତ୍ରଣ ଜଣେଇଲି, ତୁ ମତେ କୁତ୍ସିତ କଦର୍ଯ୍ୟ କହି ଘୃଣା କଲୁ। କିନ୍ତୁ ଆଜି ଏତେ କୁଶ୍ଚିତ କଦର୍ଯ୍ୟ ତମ ଚିନ୍ତାଧାରା। ସେଥିପାଇଁ ତୁ ଦାୟୀ। କାହିଁକି ନାଇଁ ହେବି? ନହେଲେ ମୋ ବିବାହ ପ୍ରସ୍ତାବ ଗ୍ରହଣ କରୁନୁ କଣ ପାଇଁ? କେମିତି ଗ୍ରହଣ କରିବି? ମଣିଷ ସାଙ୍ଗରେ ମଣିଷର ବିଭାଘର ହୁଏ, ଗୋଟେ ପଶୁ ଜାନୁଆର ସହିତ ନୁହେଁ। କଣ କହିଲୁ ଶାଳେ? ଆବେ ବହୁତ ଜାନୁଆର। ତମେ ମଣିଷ, ତମ କର୍ମ ବୁଝି ତମେ କଣ ଜଣେ ମଣିଷ? ଯିଏ ମଦ ପିଇ ମାତାଲି ରାସ୍ତାରେ ଘୁରି ବୁଲେ, କଥା କଥାକେ ବୁଝିଲେ ଉଠାଇ ମଣିଷକୁ ମାରିବାକୁ ବସେ, ସିଏ ପୁଣି ଗୋଟେ ମଣିଷ। ମୋ କର୍ମ ହେଇପାରେ କଂସାଇ, ମୋ ଚରିତ୍ର ହେଇପାରେ ମଦ୍ୟପ, ହେଲେ ମୋ ମନ ହଉଛି ଗୋଟେ ମଣିଷର ମନ, ଯୋଉ ମନ ଭିତରେ ସୁନ୍ଦର ସ୍ୱପ୍ନଟା ଉଙ୍କି ମାରୁଛି, ଆଉ ସେ ମୁଁ ସ୍ୱପ୍ନକୁ ସାକାର କରିବାକୁ ଚାହେଁ। କଣ ଜୋର କରି ସାକାର କରିବି? କାହିଁ କରିବିନି? ପ୍ରେମ କଣ ମୋ ପାଇଁ ପାପ? ଭଲ ପାଇବା କଣ ମୋ ପାଇଁ ଅଭିଶାପ? ଆରେ ସଂସାର କରିବା ପାଇଁ ଅକ୍ଷମ, ନା ତ ବିବାହ କରିବା ପାଇଁ ଅଯୋଗ୍ୟ? ତତେ ମୁଁ ଆଜି ତମେ ମୋର ଏତେ ବଡ଼ ସର୍ବନାଶ କରନି। ଆରେ ତୋର ସର୍ବନାଶ ନ କଲେ ମୁଁ ଶାନ୍ତି ପାଇବି କେମିତି? ତାହେଲେ ମୋ ଭଉଣୀ ମୁଁ କି ତତେ ବଞ୍ଚେଇ ରଖିବାକୁ ଚାହେଁ, ବଞ୍ଚେଇ ରଖି ତୋ ପ୍ରେମ ପାଇବାକୁ ଇଚ୍ଛା କରେ। ଆବେ ଯା, ଶୁଣ, ଜୋର କରି ତୋ ଦେହକୁ ଉପଭୋଗ କରିବା ଲାଳସା ମୋର ନାହିଁ। ଯାର ହବାର ଯେ କେତେ କଷ୍ଟ ସେ କଥା ମୁଁ ଭଲ ଭାବେ ଜାଣିଛି। ଯା ଯା କହୁଛି, ଆରେ ଯା, ଆବେ ଯା, ଆବେ ଯା, ଆବେ ଯା। ଶୁଣ, ପଶୁ ଭାବେ ତୋ ଦେହକୁ ଉପଭୋଗ କଲା ଆଶା ମୋର ଆଗରୁ କେବେ ନଥିଲା, କି ଆଜି ମଧ୍ୟ ନାହିଁ। ଘରେ ଯାଇ ଭଲ ଭାବେ ଚିନ୍ତା କରିବୁ, ତୋ ମନକୁ ପ୍ରଶ୍ନ କରିବୁ, ଯଦି ଉତ୍ତରଟା ମୋତେ ଶାନ୍ତିଦାୟକ ହୁଏ ତାହା ତୁ ମୋତେ ଖବର ଦେବୁ, ନଚେତ୍ ତୋ ଘୃଣାକୁ ନେଇ ତୋ ବାଟରେ, ମୋ ଭଲ ପାଇବାକୁ ନେଇ ମୁଁ ମୋ ବାଟରେ। ଯା ଯା କହୁଛି, ଆବେ ଯା, ଆବେ ଯା। ଜଲ୍ଲାଦ, କାମ ଉନ୍ମାଦ, ଘର ଦେଖିନି କି ବାପା ମା ଚିହ୍ନିନି, ସବୁଥିରେ ମୁଁ ଅନ୍ଧ। ଆଉ ମୋ ସହିତ ଯିଏ ଟକ୍କର ଦିଏ ତାକୁ କରିଦିଏ ବାଧ୍ୟ। କଥା ଟିକେ ଶୁଣୁ, ହେ ଲଡୁ, ହେ ଓ shut up। ତମ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। କାହିଁ ତୁ ଏମିତି କଣ ହେଇଗଲୁ କି? ତୁ କନେଷ୍ଟବଳ, ମୁଁ ବି କନେଷ୍ଟବଳ। ହଁ ରେ, ଆରେ ତୋର କଣ ହେଇଗଲା କି? ତୁ ତ ଗୋଟେ କନେଷ୍ଟବଳ ନା ନାହିଁ, ମୁଁ ତ ଗୋଟେ କନେଷ୍ଟବଳ। ତ ଆଉ ତୋର ମୋର, ତୁ ମୋ ସିନିୟର ଅନୁସାରେ ମତେ ସମ୍ମାନ ଦେଇ କଥାବାର୍ତ୍ତା କରିବା କଥା। ତମେ ସିନିୟର ହେଲେ କଣ ହବ? ଆଉ ସମସ୍ତଙ୍କୁ ପଚାର, ମୋର ଶିକ୍ଷାଗତ ଯୋଗ୍ୟତାଟା ତମଠୁ ଅଧିକା, ତେଣୁ ପ୍ରମୋସନଟା ମୋର ଆଗ ହବ, ବୁଝିଲ? ତମମାନଙ୍କୁ ଆଉ ତୋର ଶିକ୍ଷାଗତ ଯୋଗ୍ୟତା ଅଧିକା ହେଲେ କଣ ହେଲା? ଆରେ ପୋଲିସ ଚାକିରିରେ ଅଭିଜ୍ଞତାକୁ ନେଇକି ପ୍ରମୋସନ ହୁଏ। ସେଇଥିପାଇଁ ପରା, ଯେହେତୁ ବୟସ ଅଧିକା, ଅଭିଜ୍ଞତା ବି ଅନେକ, ସେଇଥିପାଇଁ ପୁରା ପ୍ରମୋସନଟା ଆସିକି ମୋ ମୁଣ୍ଡ ପାଖରେ ଖାଲି ହଉଛି। ଧକ୍କା ବନ୍ଦ ହେଇଯିବ, ବ୍ୟସ୍ତ କାହିଁ ହଉଛ? କିଏ ନାଇଁ ତୁ ବନ୍ଦ କରିବୁ ମୋ ଧକ୍କା। ଆଉ ଆବେ ତୋର ଏତେ ସାହସ? ସାହସ ନେଇକିନି କଥାବାର୍ତ୍ତା କରିବ ନାଇଁ। ସମସ୍ତେ ଜାଣିଛନ୍ତି ଲଡୁ ଗୋପାଳର କେତେ ସାହସ। ହେଇଓ ମର୍ଡର ହେଲେ ପରା ମତେ ଆଗ ଖୋଜା হয়। ଟୋକା କେମିତିଆ? ଆରେ ତତେ ସିନା ମର୍ଡର କେସରେ ଖୋଜନ୍ତି, ହେଲେ ମତେ ଏ ସହରରେ ଯୋଉଠି ଧର୍ଷଣ ହୁଏ ସେଇଠି ମୁଁ ଆଗରେ। ଚୋରି ଡକାଇତିରେ ଯୋଉଠି ଚୋରି ଡକାଇତି ହେଇଛି, ବାବୁ ପୁରା ମୋ ସାହାବକୁ ତାରିଫ କରିକିନି ଆଉ ରହିପାରିବେ ନାହିଁ।
আরে ততে খালি মুহরে তারিফ করନ୍ତି আচ্ছা হেলে সে বাবদরে থানা ভিতরে ମୋ ନାଁରେ ଭଲ ରେକର୍ଡ ଅଛି রে কোন রেকর্ড তমর আছে ଘରକୁ ଆସିବାରେ କି ଆସ କିଏ ଆସେ ଆଜ୍ଞା ନମସ୍କାର କଣ ହେଲା ମତେ ଏମିତି ଚାହିଁଛନ୍ତି କାହିଁକି ଇଲୋ ମା ତୁ କିଏ ଲୋ ମୁଁ ଲବଙ୍ଗ ମୁଁ ପାନରେ ଲବଙ୍ଗ ଖାଇବାକୁ ଭଲ ପାଏ ଚୁପ ଚୁପ ଇଏ କଣ ପାନ ଖିଆ ଲବଙ୍ଗ ଆଉ ଇଏ ପରା ଥାନା ବାବୁ ଅଛନ୍ତି ନଥାନ୍ତୁ ଆମେ ପରା ଅଛୁ ହଁ କଣ କହିବାର ଅଛି ଆମକୁ କହୁନ ଆମେ ତମର ସବୁ ଦୁଃଖ ମୋଚନ କରିଦବୁ ବାହାର କେସଟା ତାର ଭିତର କେସଟା ମୋର ଭିତର କେସକୁ ମୁଁ ଭଲ ଭାବରେ ହେଫାଜତ କରେ ନାଇଁ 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 ସେ ଭୁଲ କହୁଛି କଣଟା ତମେ କୁହ ବାହାରଟା ତାର ଭିତରଟା ମୋର ହଁ ବେଳେ ବେଳେ ଦରକାର ପଡ଼ିଲେ ଏ ବାହାର ଭିତର ସବୁ ମତେ ହିଫାଜତ କରିବାକୁ ପଡ଼େ ହେଲେ ମୁଁ ଆସିଥିଲି ଆସିଛ ଭଲ କରିଛ ମତେ ଆଗ କୁହ ତ କାହିଁକି ତମ ସ୍ୱାମୀ ତମକୁ ନିର୍ଯାତନା ଦଉଛି ଶଳାକୁ ଏମିତି ଯୌତୁକ ଦଫା ଲଗାଇଦେବି ଦେ ସାରା ଜୀବନ ନାମ ନଉଥିବ ନା ଶଳା ନିଜ ସ୍ତ୍ରୀ କି ତ ପାଇବନି ଶଳା ଆଉ କାହା ମଥାରେ ବି ସିନ୍ଦୁର ଲଗେଇ ପାରିବନି କଣ হবে ପୁରା ପୁରା ହ୍ୱାଇଟ୍ କାଗଜ ଧଳା ଆ ତା ସିନ୍ଦୁର କଥା ତମେ କାହିଁ ଚିନ୍ତା କରୁଛ ତମେ ବାହା ହେଇନ କାଇଁ ମୁଁ କଣ ବାହାରେ ଦେଖା ଯାଉଛି ଏ ଶଳା ଧର୍ଷଣ କେସ୍ ନା କଣ ନାଇଁ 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 ମୁଁ ଦର୍ଶନ ହେଇନି ଦର୍ଶନ ହେଇନି ଭଲ ହେଇଛ ଧର୍ଷଣ ହେଇନ ହେଲେ କୁହ କୋଉ ସେ ଯୁବକ ତ ଉତ୍ତ୍ୟକ୍ତ ହେଲା ଏ ସୁନ୍ଦରୀ ନାରୀ ପ୍ରତି ଏ ସାହସ କରିଛି ବୁଝିଲ ଲକ୍ଷ୍ମଣ ଭାଇ ହଁ କହଲାକୁ ଆଣି ଥାନାରେ ପୋତି ତା ବେଟୁକୁ ଛେଚି ଦେବି ଆଉ ଯେତେ ଦିନ ସିଏ ବଞ୍ଚିବ ପୁଅ କି ଝିଅ କେହି ଜାଣିପାରିବେ ନାହିଁ ଚୁପ ତୁ ତାର ସବୁ ତାଡ଼ି ପକେଇବୁ କିରେ କହିଲା କଣ ନା ମୁଁ ତାକୁ ଆଣି ଭିତରେ ପୁରେଇ ଦେବି ଏ ଛାଡ଼ ସେ କଥା ଶୁଣ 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 ଆଇଲୁ ଆଇଲୁ ଟିକେ ଶୁଣ ଏଇଠି ଆଇଲୁ ଆଇଲୁ ଆରେ ଲଡୁ ଆରେ ଲଡୁ ଓ ତାର ତ କାହିଁ କୁଆଡେ ଶାଢୀ ଫାଡି କିଛି ଚିରିନି ରେ ତମ ଆଖି ଦୋଷ ଭଲ ଭଲ କି ଦେଖିଲେ ଆଉ କୋଉଠି ଚିରି ନାହିଁ ବାଜିବ ଆର କୁଆଡେ ବ୍ଲାଉଜ ବି ଫାଟିନି ଧର୍ଷଣ ହେଇଛି ଦେଖ ଭଲ କି କୋଉଠି ଫାଟି ଫୁଟି ଯାଇଥିବ ଚିହ୍ନ ଫିନ ଆର କୁଆଡେ ମୁହଁ ଫୁହ କୁଆଡେ ରାପୁଡା ଦାଗ ନାହିଁ ଆରେ ହେ ଲଡୁ ଆକୁ କଣ କିଏ ଶଳା ଶୈଳେଶ ବିହାର ଛକ ଉପରୁ ଛିଡା ହେଇକି ଦର୍ଶନ କରିବ ବୋଲି ଚେଷ୍ଟା କରୁଥିଲା କିରେ କିନ୍ତୁ କେହି ବି ସେମିତି ଚେଷ୍ଟା ବି କରିନାହାନ୍ତି ମତେ ଭାରି ଶାନ୍ତି ଲାଗିଲା ହେଲେ ମୋ ଧର୍ଷଣ ବା ପଛରେ ତମ ଶାନ୍ତିର ସମ୍ପର୍କ କଣ ଅଛି ଅଛି ସମ୍ପର୍କ ଅଛି ନା ଅଛି। ଆଗ ତମେ ସେଟା ଭିତରକୁ ଗଲେ ଜାଣିବ ମତେ ଆଗ ଭିତରକୁ ନା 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 ଆଗ ଭିତରକୁ ନଗଲେ ମୁଁ କେମିତି ଜାଣିବି ଆଚ୍ଛା ମତେ କୁହ ତମର କଣ ହେଇଛି ଧନ ରତ୍ନ ଚୋରି ହେଇଥିଲେ ସେଟା ତା କେସ୍ ଆଉ ଯଦି ମନ ଚୋରି ହେଇଥିବ ଖୋଜିବାକୁ ପଡିବନି ଦେଇଦେବି ମୋ ମନଟାକୁ ତମକୁ ଦେଇଦେବି ହେଲେ ମୋର ସେଇଟା ବି ହେଇନି ଆଉ ତମର କୋଉଟା ହେଇଛି କୋଉଟା ଆରେ ଲଡୁ ଓ ଆରେ କଣ ଜ୍ୱର ଝାଡା ହେଲେ ତ କେହି ଥାନାକୁ ଆସନ୍ତିନି କେହି ଆସନ୍ତିନି ହଁ ବାନ୍ତି କେସ୍ ବେଳେ ବେଳେ ଆସେ ହଁ ଯଦି ସେଇଟା ହେଇଥିବ ସେଟା ତା କେସ୍ ଆଉ ବାନ୍ତି ପୋଛା ପୋଛି ସଇଲା ପରେ ଏଟା ମୋ କାମ ଓ ତମ ମୁଣ୍ଡ ଫୁଣ୍ଡ ଠିକ ଅଛି କାଇଁ ମୋ ମୁଣ୍ଡ କଣ ହେଇଛି କିରେ ଅପରିଷ୍କାର ଗୁଡାକ ପରିଷ୍କାର କରିବ ଟୋକା ବୁଢା ମଜା ମାରିବ ହେଇପାରିବ ନାହିଁ ହବ ହବ କରେଇ ଦେବି ନାହିଁ ମୋର କଣ ହେଇଛି ମୁଁ ଏଠି କଣ ପାଇଁ ଆସିଛି ସେ କଥା ମୁଁ ଏପର୍ଯ୍ୟନ୍ତ ତମମାନଙ୍କୁ କହିନି ତମେମାନେ ସ୍ୱାମୀ ପରିତ୍ୟକ୍ତା ଚୋରି ଧର୍ଷଣ ବାନ୍ତି ଏମିତି ମନ ଅଛି କହିବ ତାମେ ଚାଲିଛ ନାଇଁ ଆଉ କଣ ତମର ହେଇଛି ତମେ କହୁନ ତମେ କୁହ ଆଉ କଣ କଣ ହେଇଛି ତମେ ନହେଲେ ଖୋଲିକି କୁହ ଭୟ କରୁଛ କି ଜମା କରନ ଏଠି କେହି ନାହାନ୍ତି ଯାହା ମନ ଭିତରେ ଅଛି ସବୁ ଖୋଲିକି ଗଦା କରି ପକାଅ
आमे तुमको प्रतिश्रुति दउछु तुमको समस्त सुरक्षा जोगई दबु आ तम घर आगे जदि तुमको किए अश्लील इंगित करे ताले मु जाई तम गेट आगे चौकीदार आ जदि किए कमेंट मारे जदि किए कमेंट मारे हाँ। ताकू मु आनी थाना रे एमिति अवस्था करी देबी आउ टेकी की अनेइबो नाही तापरे तम संगे रे मु रहिबी तू रहिबू आउ आ तू रहिबू मारी देबी गोटे कन्नमूली ए सुना बुझी पारनो तमे कौन तू बुझी पारुनी फेर आगु को जदि किए कमेंट माइले हैं आगु फेर गोटे पुलिस वाला संगे थबा दरकार रहिले भय आसीबो भय तू नहीं, सुनो। जुबू तू जुबू ता संगे रे भय रहिले हां आउ केही कमेंट मारिबे नाही साथी की साथी मिली जीवो मते छाड़ी दियो काई हाय सहयोग करिबी रह तू तार सब ताड़ी पकेबू नाही रे होय रे तू तार तो सब ताड़ी पकेबू कहूछु आउ कोनटा करे साथी की साथी मिली जीवो साथी की साथी मिली जीव ना गेंडा गुड़ हबो होय रे गोटे झियोटा छुआटा छोट छुआटे भले देखा जाउची तू कोन ता साथी रे जाई रही बोली कहलुनी हां ना कौन तमे रहिबो तमे रहिले किछ हो नै सुन मु कोन केन कहू देखा जाउ देखु जदी कौन? मु रहिबिनी आ तू रे देखले केन देखा तोड फिट ना नहीं तमे काई ठिया आइछ तमर कोन हेइची कहून आमे तो बाडिया पिटा हेइ साइलुन साथी की साथी मिली जीव नाही आउ? तामे तमे हम घर आगे ड्यूटी करिवो अरे घर आग कथा कहलानी तमने सट्टी कथा मु बा कहली मु जगिबी सी जगिबनी मु जगिबी ये बाहर बाहर जिनिस। गुड़ खाउची आ ये तो बड़े बड़ रसराड पाटे माटी देइची आ काई कोडी तमे देला देबु आ पुरेली रे अति गुटे देखाई होउछन पाटे पदे कथा पानी ए माने पाला गाले बडा थै थै होउछन ओ लक्ष्मण भाई इज्जत पळिला कहला थाना रे चाकरी करछु को पाला वाला कहलानी ना, ना। हमें पूरा थाना रो कॉन्स्टेबल हेक मु सीनियर सी जूनियर बयस कम ताको बयस बेसी हाँ बयस बेसी काम भी बेसी कारण अभिज्ञता माने आ सहित बहुत काम बयस कम छोट छुआटा हाँ किसी ना हले से जने दिन को दी थरा मुती दउची बरा कहला बे कहला अरे कोण हला तो किछि नाही काई? अयो हमर 7 नंबर वार्ड रो कॉर्पोरेटर स्वर्णप्रभा राय को हाँ। स्वामी सुशांत भाई हाँ सेना मटन टिके भोजी करी तुमको देइथले तमे नेई कि केमिति खाई देलो तमे 7 दिन जाय हो लाट्रिन छाडिलो नाही सब पटिया पकई देलो मते चुप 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 रह थाना बाबू आसी यतर सब तम कथा कहबी ତୁ ତାହେଲେ ଲବଙ୍ଗ ମାରିଆ यस सर ଆଜି ଥାନା ଜଏନ୍ କରିବୁ यस सर ସ୍ୱଚ୍ଛ ମନ ସାର୍ ତମେ ପୁରା ସେ ହୋମଗାର୍ଡ କଟରେ ରହୁଛ ହେ ସାର୍ ରହୁଛୁ କଣ ପୁରା ତ ସଫା ପରିଷ୍କାର କରିକି ରଖିଛି ଏରିଆଟାକୁ ଆଉ ଶୁଣ ଆଜ୍ଞା ସେ କ୍ୱାର୍ଟରରେ ବର୍ତ୍ତମାନ ଛାଡ଼ ହଁ ହେଲା ପରିଷ୍କାର କରିବୁ ସେ କ୍ୱାର୍ଟରକୁ ଏବେ ଛାଡ଼ ତମ ଜିନିଷପତ୍ର ଯାହା ଅଛି ଆଜ୍ଞା ସବୁ କାଢ଼ିକି ବାହାର କର ଆଜ୍ଞା ଲଡ଼ୁ ଆଜ୍ଞା ତମେ ଆଙ୍କୁ ସାହାଯ୍ୟ କରିବ ସଫାସଫିରେ ବୁଝିଲ ଶୁଣ ଆଜ୍ଞା। ସେ କ୍ୱାର୍ଟରରେ ହୋମଗାର୍ଡ ଲବଙ୍ଗ ରହିବ କ'ଣ ବୁଝିଲ ସାର୍ ରହିବ एथर जानले तुम किए हाँ। आ एठी कोन पई आछि एथर तमने कुह मो पई कोन सब करि परिबा किछि करि परिबनी किछि भी नहीं छी पूरा अनाड़ी आसीछि घर खाली कर ଲଡୁ ଓ କଣ ହେଲା ରେ कहला साला होमगार्डटा घर जगिबा कथा घर न जगी घर पूरा फांका करी देला ଛାଡ଼ିବିନି ମାରି ଦେବି
ये होम गार्ड को ନାଇଁ ବେ आउ ମୋର ନିଜ ତତେ କହିବି ତୁ ଯଦି ଏମିତି ଦିନକୁ 10 ଥର ଫୋନ କରିବୁ ତାହେଲେ ମୁଁ କ'ଣ କରିବି କହିଲୁ? ଆରେ ନାଇଁ ରେ ମୁଁ ଘରର ଆଉ ସବୁ କାମ କରିବି ନା ତୋ ସାଙ୍ଗରେ ଦିନ ରାତି ବସି ଗପୁଥିବି? ଆରେ ନା ନା ଭୁଲ ବୁଝନା, ମୋର କହିବା କଥା ହେଲା ତୁ ଯଦି ଦିନକୁ ଏମିତି 10 ଥର ଫୋନ କରିବୁ ତାହେଲେ ତୁ ପାଠ ପଢିବୁ କେତେବେଳେ? ଆରେ ତୋ ରେଜଲ୍ଟକୁ ପରା ଆମେ ଚାତକ ଭଳି ଚାହିଁ ବସିଛୁ। ए बो तू सेमती धमक देले कथार्ता मो साथ करनी बुझलु कौन करी कहलु तो स्नेह ममता आ भाईंकर भल पाइबा आ तनुर अलिपूर्वक सम्मान आ बापांकर आकट रूपक निबिड़ता एठी मु बहुत मिस करछिला बाबू ଆଉ ତଟିନି ତା ପ୍ରେମକୁ ମିସ୍ କରୁନୁ? ए बो तू ना हाँ छाड़ से कथा अच्छा कहलु फंक्शन पे सब रेडी गेला तो କାଗଜ ପତ୍ର କାମ ସବୁ ଆଜି ସରିଗଲାଣି, ହେଲେ ଦେଖୁନୁ ତୋ ବାପା ପରା ଏଇ ଯାଏ ଆସିନାହାନ୍ତି। ए बो मु फंक्शन ना पूरा पूरी पूरा मिस करबी କିରେ ତୁ ପରା ନିଜେ ମନା କଲୁ, ତା ନହେଲେ तू ଫେରିବା ଯାଏ ଆମେ ତତେ ଅପେକ୍ଷା କରିଥାନ୍ତୁ। नहीं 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 शुभ कर्म रे जम्मा डेरी के आद उचित नुहे ता भाई तो कहछन ना से आसला परे मते गोटे बहुत बड़ पार्टी देबे हो बो तोर खाली रागुचो आ मु कोन करबी कहलु हो मो भाई के संगे रात में कथा हिजिबी बाय बाय बो बाय। दुष्ट गौठीकार पिला जो जो बड़ हुअନ୍ତି ତାଙ୍କ ଦୁଷ୍ଟାମି କମି କମି ଯାଏ, ହେଲେ ଇଏ जो जो ବଡ଼ ହଉଛି आ ଦୁଷ୍ଟାମି ବଢି ବଢି ଚାଲିଛି। नमस्कार समुद्री नमस्कार समुदी, ଆପଣ ହଠାତ୍ ଏମିତି ଚାଲି ଆସିଲେ ଯେ? आपणकर काम गुड़ा जमती हठात हठात हो जाऊँगी मते तो पुणी सेमती हठात आसवाक पड़ो ना କୋଉ କଥା ସमुदी, ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି। नाई ये जाना पाइली चौधरी कंपानी मालिकाना सत्व ईश्वर ना समुदी उइल करने को जाउछंती। ହଁ ଆପଣ ଯାହା ଶୁଣିଛନ୍ତି ଠିକ୍ ଶୁଣିଛନ୍ତି। अंततः ए विषय समुदींकर कौन मत टे पचारा उचित नथिला। मो तांकर व्यावसायिक बंधु तापरे घर को मो झील को पठे आम संपर्क को स्थायी संपर्क में परिणत करने को चाहे से दृष्टि ନାଇଁ ସमुଦି ନାଇଁ, ଆମେ ମନରେ ସେମିତି କିଛି ଭାବିନୁ। ତା ଛଡ଼ା ଆଜି ନହେଲେ କାଲି ଯୋଉଟା ହେଇଥାନ୍ତା ସେଇଆ ହିଁ ହେଇଛି। ତା ଛଡ଼ା ଆମ ପାଖରେ ବିକଳ୍ପ ନିଷ୍ପତ୍ତି ବି କିଛି ନଥିଲା। नाही केमिति जीवन तो आपणकर निज पुओ ना ଈଶ୍ୱର ମୋ ବଡ଼ ପୁଅ ସमुଦି। किंतु निज रक्तर नुह। କ'ଣ କହିବାକୁ ଚାହାନ୍ତି ଆପଣ? मो कहवा चाहे ईश्वर पाई ए घर जो निष्पत्ति नहीं ताहा संपूर्ण भूल। ଭୁଲ କେମିତି ହବ ସමුଦି? ଏ ଘର ଦ୍ୱାର ଧନ ସମ୍ପତ୍ତି ଯାହା କିଛି ଅଛି ସବୁ ମୋ ଦେଢ଼ଶୁରଙ୍କ ନାଁରେ ଅଛି। କମ୍ପାନୀଟା ବି ଦେଢ଼ଶୁରଙ୍କ ନାଁରେ ଥିଲା, ତେଣୁ ଦେଢ଼ଶୁର ଚାଲିଗଲା ପରେ ନ୍ୟାୟ ତ ସବୁ ସମ୍ପତ୍ତିର ମାଲିକ ହେଉଛି ଈଶ୍ୱର, କାହିଁକି ନା ସେ ଈଶ୍ୱରକୁ ପୁଅ ଭାବରେ ଗ୍ରହଣ କରିଥିଲେ। ଆଉ ଏଥିରେ ଭୁଲ କୋଉଠି ରହିଲା? ताहले आपण चाहूचंती आपणकर स्वामी जमती तांको बड़ भाई दयार बंची आसीथिले वर्तमान आपणकर पुओ झियो मध्य ईश्वर दयार बंची रुहंतु। ଈଶ୍ୱର ମୋ ପୁଅ ସमुଦି। ଏ ଘର ଭିତରେ ଆମ ପରସ୍ପର ଭିତରେ ଏତେ ସ୍ନେହ ପ୍ରେମ ଭଲ ପାଇବା ଅଛି ଯେ ମମତାର ବନ୍ଧନରେ ଆମେ ସମସ୍ତେ ଏମିତି ବାନ୍ଧି ହେଇଯାଇଛୁ ଯେ ସେ ସବୁ ଆମ ପାଇଁ ସୁବାସିତ ଚନ୍ଦନ। ଆଉ ସେ ଚନ୍ଦନର ମହକ ଦୟା ନୁହେଁ ସमुଦି, ପାଉଣା ହେଉଛି ଅଧିକାର। ଆଉ ସେ ଅଧିକାର ଆମକୁ ଦେଇଛି ଆମ ସମ୍ପର୍କ। यदि संपर्क कटि जाए यदि से बंधन छिड़ी जाए सुभाषित चंदन यदि कला चंदन पलटि जाए ମାନେ पर को आपणार करिवार आत्मीयता भितरे सतकु सत कौ दिन यदि परटा पर हो जाए ତା କେବେ ବି ସମ୍ଭବ ନୁହେଁ। कहीं असंभव अर्थ संपत्तिर लोभरे मनीष जितेबाला निज लोक पर कर दिए सेतेबाला परटा पर हो असंभव ମୁଁ ଆପଣଙ୍କ ହାତ ଯୋଡୁଛି ସमुଦି, ଦୟାକରି ଆପଣ ଏସବୁ ବନ୍ଦ କରନ୍ତୁ। कथा बंद करदेले सतटा बदली जीवनी समुद्री କୋଉ ସତ କଥା? ए अर्थ संपत्तिर लोभरे ईश्वर जेतेबेले विष पलटि जीव समुदी
ए कथार किछि ग्यारंटी भी नाही समुदी। कहीं नाई आज ईश्वर आपण पाखरे अमृत काली जदि से विष पलटि जाए मो ए विश्वर केबे भी एमिति हेई परिबनी। से विश्वास आ से भरोसा ता ऊपर मोर अछि। ईश्वर एक मनीषर ना समुदुणी जे सत को सत भगवान नुहे जे एभली भरोसा और विश्वास ताप पर रखा जाय पारे। किंतु आपण एमिति संदेह करूछंती काई की? संदेह नुहे समुदुणी एटा होजे सामाजिकतार निच्छुक प्रतिछवि। इतिहास पुराण ठारू आरंभ करे आज समाज रे सेई गोटिए कथा मन रे उंकी मारे जेते भाई सेते घर। बास समुदी बास मु आपण को हाथ जोड़ी अनुरोध करूची दया करी आपण मो घर कतरे मुंड पुरांतुनी। जमा पुरे न थांती जदि ए घर को मो झियो बहु साजी आसीबा को मु स्थिर करी न थांती। एथिरे झियो दबारे असुविधा रहिला बहु सुविधाटा अछि बोली मो झियो को ए घर को पठेबे। कटिनीर मो बापा से मो रक्तर सृष्टि मो केमती चाहिबे जे जो घर को मो झियो बहु साजी आसीबो से घरटा गोटे अनाथर हाथ टेका दान रे परिचालित। तामाने आपण मो चाहे ईश्वर पाई लिया जाउथबा निष्पत्ति बदला जाओ। समुदी ईश्वर को एक कंपनी रो मैनेजिंग डायरेक्टर करा जाओ। हम बड़ पुआ ईश्वर जे एक अनाथ संतान अनाथ भावे ता हाथ रे किछि प्राप्य धरै देई ताकू ए घरु सबदिन पाई विदाय करा जाओ। ताहले मोर विशेष कथा सुनी रखंतु समुदुणी से अनाथ ईश्वर को मो झियो देढ़शुर सम्मान दबा पाई ए घरे केबे भी पाद पकईब नाही। कहूजे नमस्कार। फोन करथिला मु तो काई किछि जानि पारली नी। देख तो फोन तो साइलेंट अछि तो जानियो केमिति होवेला मो फोन ने भाई तो सहित कोन अर्जेंट कथा हबार अछि। कोन एमिति अर्जेंट कथा अछि? 2 घंटा पूर्वरु जाइछि 2 घंटा परे आसी पहुँचबो। कथाटा तते कहिलानी जे शेषरे तते इठी दूती भाबरे पठेई देला। तू एमिति कोन कहउछु? आउ केमिति कहबी कोनु? केमिति कहबू कह? मोर परे घरे आउ किछि काम धंदा नाही खाली दिन राति बसी तारी संगे गपुथिबी। काई साना भाई देनु को 10 थर तते फोन करछंती आ ता सहित कथा बा को सब काम को पछरे पकई दउ। चुप एकदम चुप। से ईश्वर आउ मो पुओ जीवन ए दी जण कोन मो पई समान? तो पई समान रहले भी सेतरे मोर किछि फरक पडुनी बरम कहिबा को गले मो बड़ भाई। चुरी को जाउबे तो बड़ भाई कोन बड़ भाई की बड़ भाई से तोर मु कोन ताकू 10 मास 10 दिन गर्भ रे धरि जन्म देछि जे से तोर भाई हेइ जबो आ मोर पुओ हेइ जबो। ए मु तते खबरदार कर दउछि से बड़ भाई रो नाटा मो आगे रे केबे भी धरि मुनी। फरक नहीं जाय क कहलु किछि कहिबा दरकार नहीं। मुंड खराब होतिबा लोक मानको सहित भलो लोक कथा बा आदौ उचित न। सुनी जा कहछि गलानी बहुत साहस आई गलानी। निया लगे देबी निया लगे सबु स्नेह ममता को जाली पड़ी पाउस कर देबी। सुबासित चंदन भली मह मह हे बासुदिबा
କାଲିର ବନ୍ଧନକୁ ମୁଁ କଳା ଚନ୍ଦନ କରିଦେବି, କଳା ଚନ୍ଦନ। କଣ ହେଇଛି ସୁଧା? କାହା ଉପରେ ତମେ ଏମିତି ବିରକ୍ତ ହଉଛ? କାହା ଉପରେ? ତମର ସେ ଗେହ୍ଲା ଝିଅ ଉପରେ। ହେ, ବହୁତ ମୁହଁ ବଢିଗଲାଣି ତାର, ବହୁତ ସାହସ ହେଇଗଲାଣି। କହିଲା କଣ ନା ମୋ ମୁଣ୍ଡଟା ଖରାପ ହେଇଯାଇଛି। ହେ ପିଲା ଲୋକଟା କେତେବେଳେ ଗୋଟେ କଣ କହିଦେଇଥିବ, ତା କଥାକୁ ଧରି ବସିଲେ ଚଳିବ? ହଉ ଶୁଣ, ମନରୁ ସେ ବିରକ୍ତି ଭାବ କାଟିଦେଇ ଖୁସି ମନରେ ମୋ କଥା ଶୁଣ। କଣ ଶୁଣେଇବ ଶୁଣାଅ। ଏଇ ଆମ ଈଶ୍ୱର କଥା ମୋ। ଯୋଉ ଦାୟିତ୍ୱ ମତେ ମୋ ବଡ ଭାଇ ଦେଇଥିଲେ, ସେଇ ଦାୟିତ୍ୱକୁ ମୁଁ କାଗଜ ପତ୍ରରେ ଈଶ୍ୱରକୁ ହସ୍ତାନ୍ତର କରିଦେଇ ଆସିଛି। ଈଶ୍ୱରର କେଇଟା ସିଗ୍ନେଚର ବାକି ଅଛି, ତାପରେ ଯାଇ ରେଜିଷ୍ଟ୍ରି ହବ। ତାମାନେ ତମେ? ହଁ, ଓକିଲ ପାଖରେ ମୁଁ ସବୁ କାମ ସାରି ଦେଇ ଆସିଛି। ତମେ ଜାଣି ଖୁସି ହବ ସୁଧା, এই খবর পাইবা মাত্রে কোম্পানির সব কর্মচারী মানক মধ্যে গোটে আনন্দর বাতাবরণ সৃষ্টি হয়েছি। আরে ফংশন করিয়া পাই পুরা সমস্তে ব্যস্ত। আরে কিয়ে কହୁছি এমিতি হব, কিয়ে কହୁছি সেমিতি হব। আরে সমস্তে পুরা পুরা পাগল হয়ে যাইছন্তি। তুমি পাগল হয়ে যাইন তো? হ্যাঁ, মু বৃদ্ধ পাগল হয়ে যাইছি। আরে ফংশনটা মো প্ল্যান অনুসারে হব বলি মু কোম্পানির সবু কর্মচারী মানক জনাই দেইছি। তুমি দেখিব সুধা, আমি শুনিথিবা কথা তৃতীয় যুগরে প্রভু রামচন্দ্রঙ্কর অভিষেক পাই রাজা দশরথ যেমতি আয়োজন করিଥିଲେ মু ঈশ্বরକୁ ম্যানেজিং ডাইরেক্টর ভাବରେ অভিষক্ত করিবা পাই কোউ বাবদরে বি কম করিবেনি। রামচন্দ্র কিন্তু রাজা হেই পারি নথিলে, কিন্তু মো ঈশ্বর নিশ্চয় রাজ সিংহাসନରେ অভিষক্ত হব। এতে বিশ্বাস, এতে ভরসা ଅଛି তা উপরে? হ্যাঁ, রহিবা স্বাভাবিক। কিন্তু কাহিকি কোউথি পাই? কাহিকি না সেতবেলে সেঠারে কৈকেয়ী থিলে। এবে কোন এঠি কৈকেয়ী নাহান্তি? কৈকেয়ী নথিলে কোন এঠি সৃষ্টি হেই পারিবেনি? তনুরা ঠিক কହୁଥିଲା, আর তম মুন্ডটা পুরা খারাপ হয়ে যাইছে। তা ন হইଥିଲେ তম ভଳି কৌশল্যা মা পাটিরে কৈকেয়ী নাটা কেবে উচ্চারণ হেই নথান্তা কি তম মুন্ডরে পশি নথান্তা। পশিছি বলি তো কହୁছি, সে ঈশ্বর পাই মু কৌশল্যা নুহে কৈকেয়ী। কোন কহিল তুমি? তুমি কৈকেয়ী? আরে তুমি ঈশ্বর পাই কৈকেয়ী? কাহিকি মু এমিতি কোউ মিছ কথাটা কহিদেলি যে তুমি পুরা আকাশরু খসি পড়িল। কিন্তু সুধা তুমি হউছ ঈশ্বরর মা। না, মু তার পালিতা মা। সুধা? কোন সুধা? হ্যাঁ, কোন সুধা? মু কোন তাকু 10 মাস 10 দিন গর্ভরে ধরি জন্ম দেইছি যে সে মোর পুଅ ହେଇଯିବ আর মু তার মা ହେଇଯିবি? চুপ হয়ে যাও সুধা, চুপ হয়ে যাও। তা নহলে ঘরের পরিবেশ তোমাকে উপহাস করিব। তা বলি সত কথাটাকু মু কোন মিছ বলি কহিদেবি? কোন সতর আশ্রয় তুমি নৌছ? কোন সতর আশ্রয় তুমি নৌছ? আরে ঈশ্বরকু তুমি জন্ম ন দেইছিলে বি তুমি কোন নিজ মাতৃত্ব হুদরে তাকে স্থান দেইন। আরে নিজ সন্তানকু পর করি পরকু আপনর করিবার ব্রত ধারণ করিন। আরে তুমি কোন নিজ মাতৃত্ব হুদরে তাকে স্থান দেইন। মমতার সেতু বন্ধ স্থাপন করি স্নেহ মমতা বন্ধনের তুমি কোন ঈশ্বরকু কোলেই নেইন। কোলেই নেইছি সবু করেছি মু, সবু করেছি। কারণ সেতবেলে মো আখিরে স্নেহ মমতার অন্ধ পুটুলি বন্ধা হইতলা। হেলে আজি আজি সে অন্ধ পুটুলিটা মো আখি আগু খোলি যাইছি। মু দেখি পারুছি কোউটা সত আউ কোউটা মিছ। সেইথিপাই মু আজি মমতার পাউনা মাগুছি। কি পাউনা? ঈশ্বর বদলরে মো পুଅ জীবন হব কোম্পানির ম্যানেজিং ডাইরেক্টর। এ চৌধুরী পরিবার সবু সম্পত্তির মালিক হব মো পুଅ জীবন। ঈশ্বর অনাথ থিলা আর সবু দিন পাই সে অনাথ হয়ে রইব। এ ঘর ছাড়ি চালি যা উচিত। কোন কହୁଛୁ তুমি চিন্তা করি পারছ তো? হ্যাঁ, চিন্তা করি পারছি। তু পুনি এটি কাহিকি চালি আসলু বে? কাহিকি আসিবিনি? এত কথা যদি তো মনে থিলা তাহলে কাহিকি ঈশ্বর ভাইকে পুଅ করে মতে ভাই ডাকিବାକୁ শিখাইଥିଲୁ? কাহিকি ଆମ ଭାଇ ଭଉଣୀର ସ୍ନେହ ମମତାକୁ ବନ୍ଧନରେ ବାନ୍ଧି ଦଉଥିଲୁ? কারণ সেতেবেলে মু জানি নথিলি যে যেতে
क्षीर कदली दे नाग साप पशिले भी से चोट मारिबा कथा निश्चय मारिबो ता प्रकृति को से केबे हेले बदली देई पारिबोनी ମୁଁ ବି ସତରେ ଜାଣି ନଥିଲି ଯେ ଆଜି ଭଳି ଦିନରେ ତ ମଣିଷ ପ୍ରକୃତିଟାକୁ ବଦଳେଇ ଦବୁ ବୋଲି। ସେତେବେଳେ ମୁଁ ତୋର ମା ଥିଲି ଆଉ ଆଜି ବି ମୁଁ ତୋର ମା ହେଇ ରହିଛି। ନା ତୁ ମା ଥିଲୁ କିନ୍ତୁ ବର୍ତ୍ତମାନ ଠାରୁ ମୋ ଠାରୁ ରାକ୍ଷସୁଣୀ କହିଲୁ କଣ କହିଲୁ ବେ ମୁଁ ଚାଲି ଯା କହୁଛି ତା ନହେଲେ ସତକୁ ସତ ମାରୁ ରାକ୍ଷସୀ ପାଲଟି ଯାଇ ମୁଁ ତ ତଣ୍ଟି କଣା କରି ଏସବୁ କଣ ହଉଛି ସୁଧା? କଣ କହି ତମେ ସୁଧା ମୟୀରୁ ବିଷମୟୀ ପାଲଟି ଯାଉଛ? ମୁଁ ହଉଛି ଜୀବନର ମା। ଆରେ ମୁଁ କଣ ଜୀବନର ବାପା ନୁହଁ? ତମେ ଯଦି ଜୀବନର ବାପା ତାହେଲେ ବାପର କର୍ତ୍ତବ୍ୟ କରିବାକୁ ପଛେଇ ଯାଉଛ କାହିଁକି? କାହିଁକି ନିଜ ରକ୍ତ ପାଇଁ ଗୋଟେ ଭୋଗାରୀ ସୃଷ୍ଟି କରୁଛ? এই ধন সম্পত্তি লোভরে ঈশ্বর যদি মো পুଅ জীবনକୁ পର କରିଦିଏ ধন সম্পত্তি লোভରେ ଭାଇରୁ ଭୋଗାରୀ ହେଇ ସେ ଯଦି ମୋ ଜୀବନକୁ ଜୀବନରେ ମର୍ଡର କରିଦିଏ बस सुधा बस ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ସୁଧା ଏମିତି ନିଜ ଭାବନା ମନରେ ଆଣି ନିଜ ମା ପୁଣିଆକୁ କଳସିତ କରନି। ତାହେଲେ ମୁଁ କହିବି ତମେ ବାପ ନୁହଁ ବାପ ନାମଧାରୀ ଗୋଟେ କଂସେଇ। ছি ଏତେ ନିଶ୍ଚ ତମେ ପେଟ ଭିତରେ ଯେ ଏତେ ବିଷ କଳ ପୁରେଇ ରଖିଛ ତମେ ଯେ ମୋ ସ୍ତ୍ରୀ একথা ভাবিলা বেড়ে মতে ঘৃণা লাগুছি ঘৃণা। বাস বাস মোর প্রকৃত স্বরূপটা জানি সারা পরে এই গোটিয়ে চাপুড়া কোন মোর প্রাপ্য হাউ কিছু প্রাপ্য নাই মোর কিছু না ইচ্ছা হচ্ছে তোমার টটি চিপি মারি দেবাকু। মারি দিও মতে মু মরি যাবাকু চাহে মু মরি যাবাকু চাহে হেলে বঞ্চি রহি মো রক্তকু মু কেবে হেলে অবহেলিত হবাকু দেবিনি। বঞ্চি রহি মো রক্তর যন্ত্রণাময় জীবন মু কেবে বি দেখি পারিবিনি কেবে হেই তমে মোর স্বামী জীবନରେ ମୁଁ ତମକୁ କେବେ କିଛି ମାଗିନି ହେଲେ ହେଲେ ଆଜି କାନି ପତେଇ ମାଗୁଛି ତମେ ତମେ ସେ ଈଶ୍ୱରକୁ ପର କରିଦିଅ ନା ଅସମ୍ଭବ ତମ ଅଣ୍ଟି ପୂର୍ଣ୍ଣ କରିବା ପାଇଁ ଯାଇକି ମୁଁ ମଣିଷରୁ ଅମଣିଷ ହେଇପାରିବିନି। ଅମ ହୋଇ ବାସୁଥିବା ସୁବାସିତ ଚନ୍ଦନର ବନ୍ଧନକୁ ମୁଁ କଳା ଚନ୍ଦନରେ ପରିଣତ କରିପାରିବିନି। ମରିଯିବି ମୁଁ ବଞ୍ଚି ପାରିବିନି ମରିଯାଅ। ଆରେ କଷ୍ଟ ଲାଗିଲେ ବି ସହିଯିବି। এইটা কর তোমার তাহলে শেষ কথা? ହଁ এইটা ମୋର ଶେଷ କଥା। ମୁଁ ରାଜା ଦଶରଥ ନୁହେଁ ଯେ ମୋ ସରଳତାର ସୁଯୋଗ ନେଇ କୈକେୟୀ ତାର କାମନା ବାସନା କରି ଚରିତାର୍ଥ କରିବ। ଭରତକୁ ରାଜସିଂହାସନରେ ଅଭିଷେକ୍ତ କରି ରାମଚନ୍ଦ୍ରକୁ ବନବାସକୁ ପଠେଇଦେବ। ମୁଁ ଶାନ୍ତା ପ୍ରସାଦ ଚୌଧୁରୀ ରକ୍ତମାଂସଧାରୀ ମଣିଷ ଯିଏ ସ୍ନେହ ପ୍ରେମ ମମତାକୁ ଭଲ ପାଏ। ଏ ଶିଳ୍ପ ସମ୍ପତ୍ତି ସବୁ ମୋ ବଡ଼ ଭାଇଙ୍କର ଦାନ। ତାଙ୍କରି ଦାନରେ ମୁଁ ମଣିଷ ହୋଇ ଈଶ୍ୱରକୁ ଯେତେବେଳେ ମୁଁ ପୁଅ ଭଳି ପାଇ ନିଜକୁ ଗର୍ବ ଅନୁଭବ କରୁଛି ସେଇ ବାପ ପଣିଆରେ ମୁଁ କଳଙ୍କ ଲଗାଇ ଦେଇପାରିବିନି। ତମେ କ୍ଷମା କରିଦିଅ ସୁଧା এইটা মোর শেষ কথা। তাহলে মোর বি শেষ কথা শুনি যাও। মু মহারানী কইকেই নুহে যে বর প্রাপ্তিরে কপটতা করি ভরতকু রাজা করিবার চক্রান্ত করি। মু সুধাময়ী চৌধুরী গোটিয়ে মা মো গর্ভরু জন্ম হেই মো ছাতিরু ক্ষীর পি এ ঘরে বড়ুଥିବା মো রক্তকু মু কেবে বি গোটে অনাথ পাই অবহেলিত হবাকু দেবিনি। গোটে অনাথ পাই মো মাতৃত্বকু মু কেবে বি ଦି ଭାଗ କରିପାରିବିନି।
कहीं जदि मो मातृत्व को उपहास करी मो सिद्धांत को बदलई दबा को चेष्टा करे ताहले से मोर मला मुह देखिबो अब एटा हबो मो पाई ममतार पाउना आ तम सारा परिवार पाई सुबासित चंदन भली मोह मोह हे बासुदिबा कालीन बंधन को कला चंदन कर देबी कला काली बासुदीला धड़ा चंदन आजी ही कोला बासी काली हसुखीला स्नेह मंदिर आजी है परदेसी पुरुण हेला आजी कालीर परिचय निजर बोलिया दिटो पाकिलु पुरुण हेला आजी कालीर परिचय निजर बोलिया दिटो पाकिलु जननी साजुचियाती जननी साजुचियाती जहर जना कालीर बंधन हेला कड़ा चंदन कालीर बंधन हेला कड़ा चंदन कड़ा चंदन मधुर संपर्क कपट विषभरी छिड़े देला जी ममता सुन डोरी